ସୁଯୋଗ ଦେଇଛନ୍ତି। ତାଙ୍କ ବାକ୍ୟ ଧ୍ୟାନ କରିବା ସହିତ ବାକ୍ୟର କେତୋଟି ବିଷୟ ଆପଣମାନଙ୍କ ପ୍ରଶ୍ନ ମାଧ୍ୟମରେ ଉତ୍ତର ଦେବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅଳ୍ପ ସମୟ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହେଁ। ବାଇବଲ ତାଙ୍କ ବିଷୟରେ କୁହେ ଯେ ସେ କେବେ ହାରି ନା, କେବେ ପରାସ୍ତ ହେଇନାହାନ୍ତି। ଏମିତିକା ଜଣେ ବ୍ୟକ୍ତିଙ୍କ ବିଷୟରେ ବାଇବଲରେ ଲେଖାଯାଉଛି। ସେ ହେଉଛନ୍ତି ରାଜା ଦାଉଦ, କିଙ୍ଗ ଡେଭିଡ। ସେ କେବେ ମଧ୍ୟ ଯୁଦ୍ଧରେ ହାରି ନାହାନ୍ତି ବୋଲି ବାଇବଲ କହୁଛି। ଏଟା ଶୁଣିବା ସମୟରେ ଆଶ୍ଚର୍ଯ୍ୟ ବି ଲାଗୁଛି। କେମିତି ଜଣେ ଲୋକ କେବେ ବି ପରାସ୍ତ ହେବନି? ଆମେ ବି ଚାହୁଁଛୁ ଯେ ଆମେ ବି ଯେପରି ଗୋଟେ ପରାଜୟ ନ ହୋଇ ଜୀବନ କାଟିବୁ ବୋଲି, ବିଜୟ ଜୀବନ ଆମେ ସବୁବେଳେ କାଟିବୁ। ତ ଦାଉଦଙ୍କର କେତେଟା ଗୁଣ ମୁଁ କହିବି, ତାପରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ଦେବା ପାଇଁ ଚେଷ୍ଟା କରିବି। ମୁଁ ଯେତେବେଳେ ସେ ପଦଟି ବାଇବଲ ପଢ଼ିଲି ଯେ ଦାଉଦ କେବେ ମଧ୍ୟ ପରାସ୍ତ ହେଇନାହାନ୍ତି। ଆମେ ସେ ଗୋଟେ ପାପ ବିଷୟ ଦେଖୁଛୁ ସତ ନା ନାହିଁ? ସେ ଗୋଟିଏ ବିଷୟ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୋଟିଏ ଭୁଲ ବିଷୟ କରିନାହାନ୍ତି ଆଉ। ସେ ରିପିଟ୍ କରିନାହାନ୍ତି। ମିଷ୍ଟେକ୍ କ'ଣ ପାଇଁ? ଆମକୁ ଶିଖିବା ପାଇଁ। ଯୋଉ ଭୁଲରୁ ଆମେ ଶିଖୁନୁ, ସେ ଭୁଲର ମାନେ କ'ଣ? ଆମେ ଯୁବାବସ୍ଥାରେ ଅନେକ ଥର ଆମେ ବାରମ୍ବାର ଭୁଲ ଗୁଡା କରିଥାଉ, ବାରମ୍ବାର କରିଥାଉ। ଗୋଟେ ଭୁଲ ପରେ ଗୋଟେ ଭୁଲ, ଗୋଟେ ଭୁଲ ପରେ ସଜାଡ଼ିବା ପାଇଁ ଚାହିଁନଥାଉ। ଆମେ ଟ୍ରାଏ କରିଥାଉ, ହୁଏ ତ ଏ ଠିକ ନାହିଁ, ସେ ଠିକ ହବ, ଏଇଟା ଠିକ ନାହିଁ, ସେଇଟା ଠିକ ହବ, କୋଉଟା ଠିକ ହବନି। ଆପଣମାନେ ପ୍ରଭୁଙ୍କୁ ଜାଣିଥିବା ପିଲାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦାଉଦଙ୍କ ବିଷୟରେ ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ ଦାଉଦଙ୍କର ଗୋଟେ ଡେରିଂ ଥିଲା ପାପ ସ୍ୱୀକାର କରିବା ପାଇଁ। ଅନେକ ପ୍ରଚାରକମାନେ ଆମେ ଦାଉଦଙ୍କର ପାପ ବିଷୟରେ କହିଥାଉ। ତ ଦାଉଦଙ୍କର ଯୋଉ ଡେରିଂ ଥିଲା ପାପକୁ ସ୍ୱୀକାର କରିବା ପାଇଁ, ଲେଖିବା ପାଇଁ, ଘୋଷଣା କରିବା ପାଇଁ, ସେ ପଛଘୁଞ୍ଚା ନଥିଲେ। Let people know, ଲୋକମାନେ ଜାଣନ୍ତୁ ମୁଁ ଖାଲି ଭୁଲ କରିଛି ବୋଲି, ମୁଁ ପାପ କାମ କରିଛି, ଲୋକ ଜାଣନ୍ତୁ। ଲୋକ ପ୍ରଭୁଙ୍କ ସାମ୍ନାରେ ସେ ସ୍ୱୀକାର କଲେ, କିନ୍ତୁ ପରବର୍ତ୍ତୀ ସମୟ ରିପିଟ୍ କରିନାହାନ୍ତି। ସେ ପାପରୁ ଆମେ ଗୋଟେ ବିଷୟ ଶିଖୁ ଯେ ଘା ଶୁଖିଯିବ, ଦାଗଟା ରହିଯିବ। ଦାଉଦଙ୍କର ସେ ଗୋଟେ ଦାଗଟା ଆମେ ଦେଖୁଛୁ, କିନ୍ତୁ ତା ଛଡ଼ା ତାଙ୍କ ଜୀବନରେ ଆପଣ କିଛି ଭୁଲ ଆପଣ ଦେଖିବେନି। ମୁଁ କେତେଟା ବିଷୟ କହିବା ପାଇଁ ଚାହେଁ ଦାଉଦଙ୍କର ଜୀବନର ଅତୁଳନୀୟ ଗୁଣ ଗୁଡ଼ିକ। ପ୍ରଥମଟା ହେଉଛି ଯେ ପ୍ରଭୁଙ୍କ ଠାରେ ଆଉ ପ୍ରଭୁଙ୍କ ଇଚ୍ଛା ପାଖରେ ସେ ସମ୍ପୂର୍ଣ୍ଣ ସମର୍ପିତ ଥିଲେ। ସମୟ ଅଭାବ ସକାଶେ ପଦ ଗୁଡ଼ାକ ଆମେ ସବୁ ପଢ଼ିପାରିବା ନାହିଁ। ପ୍ରଥମ ବିଷୟ ଆମେ ଦେଖିପାରିବେ ଦ୍ୱିତୀୟ ସାମୁଏଲ ତାର 16 ପର୍ବ 9 ଆଉ 10। ପଢ଼ିବେ ଟିକେ, ଦ୍ୱିତୀୟ ସାମୁଏଲ 16 ପର୍ବ 9 ଆଉ 10 ପଦ। ଏହି ରୂପେ ଯିଶୀ ଆପଣାର ସାତ ପୁତ୍ରଙ୍କୁ ସାମୁଏଲଙ୍କ ସମ୍ମୁଖରେ ଗମନ କରାଇଲା। ମାତ୍ର ସାମୁଏଲ ଯିଶୀକି କହିଲେ, ସଦାପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି। ଏ ଉତ୍ତାରେ ସାମୁଏଲ ଯିଶୀକି କହିଲେ, ତୁମ୍ଭର, ଦ୍ୱିତୀୟ ସାମୁଏଲ। ସେତେବେଳେ ସରୁୟାର ପୁତ୍ର ଅବିଷୟ ରାଜାକୁ କହିଲା, ଏ ମଲା କୁକୁରଟା କାହିଁକି ମୋ ପ୍ରଭୁ ମହାରାଜାଙ୍କୁ ଶାପ ଦେବ? ଅନୁମତି ଦିଅନ୍ତୁ, ମୁଁ ପାରା ହୋଇଯାଇ ତାହାର ମୁଣ୍ଡ କାଟି ପକାଏ, ପାର ହୋଇଯାଇ ତାହାର ମୁଣ୍ଡ କାଟି ପକାଏ। ତହିଁରେ ରାଜା କହିଲେ, ହେ ସରୁୟାର ପୁତ୍ରମାନେ, ସରୁୟାର ପୁତ୍ରମାନେ, ତୁମମାନଙ୍କ ସଙ୍ଗେ ମୋହର କି କଥା? ସେ ତ ଶାପ ଦେଉଅଛି, ପୁଣି ଦାଉଦକୁ ଶାପ ଦିଅ ବୋଲି ସଦାପ୍ରଭୁ ତାହାକୁ କହିଅଛନ୍ତି। ଏଥିପାଇଁ କିଏ କହିବ, ତୁମେ କାହିଁକି ଏପରି କଲ? ଦେଖନ୍ତୁ, ଦାଉଦ ରାଜା ଅଛନ୍ତି, ସୈନ୍ୟମାନେ ଗଦା ଗଦା ଅଛନ୍ତି। ଦାଉଦଙ୍କ ସାମ୍ନା ଜଣେ ବଡ ବଡ କଥା କହୁଛି। କହୁଛନ୍ତି, ମହାରାଜ, ଏ କୁକୁର ଗୋଟେ ତମ ବାହାରେ କାହିଁକି ଭୁକୁଛି? ତାକୁ ଏବେ ଯାଇ କାଟିଦେବା, ତାକୁ ମାରିଦେବା। ଦାଉଦ, ଆମକୁ ବେଳେ ବେଳେ ସାମ୍ନା ଲୋକ କହିଲେ କଣ ଲାଗୁଛି? ଗାଳି କଲେ କେମିତି ଲାଗୁଛି? ଅପମାନ କଲେ କେମିତି ଲାଗୁଛି? ହୀନସ୍ତା କଲେ କେମିତି ଲାଗୁଛି? ବହୁତ ବିରକ୍ତ ଲାଗୁଛି। ଦାଉଦକୁ ବି ସେମିତି ଲାଗିଥିବ, କିନ୍ତୁ ଦାଉଦଙ୍କର ପ୍ରତିକ୍ରିୟା କଣ? ପ୍ରଭୁ ତାକୁ ଅନୁମତି ଦେଇଛନ୍ତି ପାଇଁ ସେ ମାନେ ପ୍ରଭୁଙ୍କର ଇଚ୍ଛା ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହଉଛନ୍ତି। ଏଇଟା ଦାଉଦଙ୍କର ଗୋଟେ ଅତୁଳନୀୟ ଗୁଣ ଥିଲା। ଆଉ ଗୋଟେ ଗୁଣ ଆପଣ ଦେଖିବେ, ସେ କେବେ ବି ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ ଠିଆ ହେଇନାହାନ୍ତି। ମାନେ ୟୁନିକ୍ ଗୁଣଟା। ପ୍ରଥମ ସାମୁଏଲ 24 ପର୍ବ ତାର 4 ପଦ। ପ୍ରଥମ ସାମୁଏଲ 24:4। ଏଥିରେ ଦାଉଦଙ୍କର ଲୋକମାନେ ତାଙ୍କୁ କହିଲେ, ଯେଉଁ ଦିନ ବିଷୟରେ ସଦାପ୍ରଭୁ ତୁମ୍ଭକୁ କହିଥିଲେ, ଦେଖ, ଆମ୍ଭେ ତୁମ୍ଭ ଶତ୍ରୁକୁ ତୁମ୍ଭ ହସ୍ତରେ ଦେବା, ତହିଁରେ ତୁମ୍ଭକୁ ଯେପରି ଭଲ ଦିଶିବ, ସେପରି ତୁମ୍ଭେ ତାହା ପ୍ରତି କରିବ, ସେଦିନ ଏହି ଦେଖ। ତହୁଁ ଦାଉଦ ଉଠି ଗୋପନରେ ସାଉଲଙ୍କର ଚକାଧଡ଼ି କାଟି ନେଲେ। ଏଠି ଦେଖୁଛୁ, ସେ ତାର ଚକାର, ତାର ଲୁଗାର ଧଡ଼ି କାଟୁଛି। କିନ୍ତୁ କଣ କାଟିବା କଥା? ତାର ବେକ କାଟିବା କଥା। ଶୁଣ, ଏଇଟା ହେଲା ସେ ଦିନ ଆଜ୍ଞା। କାହିଁକି ବାଇବଲରେ ଆମେ ଦେଖୁଛୁ, ପ୍ରାୟ ଲେଖା ହିସାବରେ 21 ଥର ସାଉଲ ଦାଉଦକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ ଯେ ତାଙ୍କ ଶତ୍ରୁକୁ ସମ୍ପୂର୍ଣ୍ଣ ମାରିଦେବେ। କିଛି ମାରିନାହାନ୍ତି। ଆଉ ଯେତେବେଳେ ମାନେ ପ୍ରଭୁଙ୍କର ଅଭିଷିକ୍ତ ଲୋକ ବିରୁଦ୍ଧରେ ଯାଇନାହାନ୍ତି ସେ। ପ୍ରଥମ କଥା, ପ୍ରଭୁଙ୍କ ଇଚ୍ଛା ନିକଟ ସମର୍ପିତ ହେଉଛନ୍ତି। ଆଉ ଯୁବାମାନଙ୍କୁ କଣ ବୋଲି କୁହାଯାଉଛି? ପ୍ରାଚୀନ ମାନଙ୍କ ପାଖରେ ତୁମେ ବଶୀଭୂତ ହୁଅ, ତେଣୁ ପ୍ରଭୁ ତୁମକୁ ଉନ୍ନତ କରିବେ। ଆମେ ବଶୀଭୂତ ହେବା ପାଇଁ ଚାହୁଁନୁ ଆଜିର ସମୟରେ। ଏଇଟା ଗୋଟେ ବିଷୟ ଦାଉଦଙ୍କ ଜୀବନ ଆପଣ ଦେଖିବେ। ଆଉ ଗୋଟେ ବିଷୟ ଆମେ ଦେଖୁଛୁ ଯେ ସେ ଅଭିଷିକ୍ତଙ୍କ ବିରୁଦ୍ଧରେ ଯାଉନାହାନ୍ତି। ଏପରିକି ଯେତେବେଳେ ସାଉଲ ରାଜା ମରିଯାଉଛନ୍ତି, ଆମେ ହେଲେ କଣ କରିଥାନ୍ତୁ? କେତେ ଖୁସି ହେଇଥାନ୍ତୁ। ଖାଲି ଭଲ ହେଲା, ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ, ମୋର କାନ୍ଦଲା ଆସୁ ପଡିଗଲା। କେତେ ଷ୍ଟୋରି ଆମେ ସତ ନା କହିଥାଉ। ପ୍ରଭୁ କାହାର ଲୋକ, ଆମେ ଗୁଡିଏ କଥା କହିଛୁ। ଯଦି ଆମ ଶତ୍ରୁ ମରିଯିବ, ଯଦି ଆମର ବିରୁଦ୍ଧରେ କିଏ ଆସିଥିବ, ଯଦି ଆପଣଙ୍କୁ କିଏ ଗାଳି କରୁଥିବ, ବଦନାମ କରୁଥିବ, ପଡିଯିବ ବାଇକରେ, ଗୋଡ ଭାଙ୍ଗିଗଲେ, କେମିତି କହିବେ? ଭଲ ହେଲା। ଏଟା ଗୋଡ କିସ, ସେ ମରିଯିବା କଥା। ସେ ମତେ ଯଦି, ମୁଁ ଯଦି କାନ୍ଦିଛି, ତାହେଲେ କଣ କରିବେ? ଆମେ ଗୁଡିଏ କଥା କହୁଛୁ। କିନ୍ତୁ ଯଦି ଆପଣ ଦ୍ୱିତୀୟ ସାମୁଏଲ ଯଦି ପଢିବେ, ତାର 1 ପର୍ବ, ତାର 17ରୁ 21 ପଢିବେ। ଅନନ୍ତର ଦାଉଦ ସାଉଲ ଓ ତାଙ୍କ ପୁତ୍ର ଯୋନାଥନଙ୍କ ବିଷୟରେ ଏହି ବିଳାପ ରଚନା କଲେ। ପୁଣି ଯିହୁଦା ସନ୍ତାନମାନଙ୍କୁ ସେହି ଧନୁର୍ଗୀତ ଶିଖାଇବାକୁ ଆଜ୍ଞା ଦେଲେ। ଦେଖ, ତାହା ଯାଶେର ପୁସ୍ତକରେ ଲେଖା ଅଛି। ହେ ଇସ୍ରାଏଲ, ତୁମ୍ଭର ଭୂଷଣ ସ୍ୱରୂପ ତୁମ୍ଭ ଉଚ୍ଚସ୍ଥଳୀରେ ହତ ହେଲେ, ବୀରମାନେ କିପରି ପତିତ ହେଲେ। ଗାଥରେ ଏହା ନ ଜଣାଅ, ଅସ୍କିଲୋନର ଦାଣ୍ଡରେ ଏହା ପ୍ରଚାର ନ କର, କଲେ ପଲେଷ୍ଟୀୟ କନ୍ୟାମାନେ ଆନନ୍ଦ କରିବେ ଓ ଅସୁନ୍ନତ ମାନଙ୍କ କନ୍ୟାଗଣ ଜୟଧ୍ୱନି କରିବେ। ହେ ଗିଲବୋୟ ପର୍ବତଗଣ, ତୁମମାନଙ୍କ ଉପରେ କାକରକି ବୃଷ୍ଟି ନ ପଡୁ କିମ୍ବା ଉପହାରଜନକ କ୍ଷେତ୍ର ନ ହେଉ। ତ ଏଠି ଗୁଡାଏ କଥା ସେ କହୁଛନ୍ତି। ସେ କାନ୍ଦି କାନ୍ଦି ବିଳାପ ସହିତ, ଉପବାସ ସହିତ ସେ କହୁଛନ୍ତି, ଯୋଉ ଜାଗାରେ ବୀରମାନଙ୍କ ପତିତ ହୋଇଛନ୍ତି, ସେଇ ଜାଗାରେ କାକର ମଧ୍ୟ ନ ପଡୁ। ସେ ଗିଲବୋୟ ପଡୁ, କାକର ତଠି ନ ପଡୁ, ତ କିଛି ଉତ୍ତମ ସ୍ଥାନ ନ ହଉ। କାରଣ ସେଠି ବୀରମାନେ ମରିଛନ୍ତି। ଏମିତି ମରିଛନ୍ତି ବୋଲି ବାହାରେ ଯାଇକି କୁହ ନାହିଁ। ଆମେ ଲୋକ ପଠେଇଥାନ୍ତୁ, ଏବେ ସବୁ ନଗର ଯାଇକି କହିବ ସାଉଲ ଉଚକି ହିଁ ମରିଛି ବୋଲି। ସେ ନିଜେ ମରିଛି, ତାର ଖଡ୍ଗ ଧରରେ ମରିଛି ଯେ ସମସ୍ତଙ୍କୁ ନାହିଁ, ସେଟା ସେ କହୁନାହାନ୍ତି। ମାନେ ଦାଉଦଙ୍କର ଅତୁଳନୀୟ ଗୁଣ ଗୁଡା। ମୁଁ ଏଇଟା କାହିଁକି କହୁଛି? ଦାଉଦ ଏମିତି ଏକା ପ୍ରଭୁଙ୍କର ମନର ମତ ବ୍ୟକ୍ତି ହେଇନାହାନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଭୁ ଆମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାପରେ ଦାଉଦଙ୍କର ଜୀବନ ଦେଖିବେ ଯେ ଦାଉଦଙ୍କର ଗୋଟେ ଇଚ୍ଛା ହେଲା ପ୍ରଭୁଙ୍କ ପାଇଁ ଘର ତିଆରି କରିବା। ଏତେ ସୁନା, ଏତେ ମାନେ ମୂଲ୍ୟବାନ ଜିନିଷ ଗୁଡା ଜମା କଲେ ସେ ପ୍ରଭୁଙ୍କ ପାଇଁ ଘର ତିଆରି କରିବା। ତା ଅତୁଳନୀୟ ଚିନ୍ତା। ମୁଇଁ ତ ଭଲ ପଡ଼ିଗଲି, କାହିଁକି ବଳକା ଚିନ୍ତା ବୋଲିବା ହେଇଥାନ୍ତା। ସେ ସେଇଟା ବି କରୁନାହାନ୍ତି। ତାପରେ ଆପଣ ଯଦି ଦେଖିବେ ଦାଉଦଙ୍କ ବିଷୟରେ, ଦାଉଦଙ୍କର ଆଉ ଗୋଟେ ବିଷୟଟା, ସିଏ ପ୍ରଭୁଙ୍କର ଅଭିମତ ହିସାବରେ ଜୀବନ କାଟିବା ଲୋକ। ମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ। ଦେଖିବେ ଆପଣମାନେ, ପ୍ରେରିତ ତାର 13 ପର୍ବ 22 ପଦ। ପ୍ରେରିତ 13:22। ପରେ ସେ ତାଙ୍କୁ ପଦଚ୍ୟୁତ କରି ସେମାନଙ୍କର ରାଜା ହେବା ନିମନ୍ତେ ଦାଉଦକୁ ଉତ୍ଥାପନ କଲେ। ସେ ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ, ଆମ୍ଭେ ଯିଶୟର ପୁତ୍ର ଦାଉଦକୁ ପାଇଅଛୁ। ସେ ଆମ୍ଭର ମନର ମତ ବ୍ୟକ୍ତି। ସେ ସମସ୍ତ ବିଷୟରେ ଆମ୍ଭର ଇଚ୍ଛା ପାଳନ କରିବ। କେମିତି ଲେଖାଯାଉଛି ଦାଉଦଙ୍କ ବିଷୟରେ? ସମସ୍ତ ବିଷୟରେ ସେ ଆମର ଇଚ୍ଛା। ଆମେ ଦାଉଦଙ୍କ ଉପରେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ। ଆମେ ଦାଉଦଙ୍କ ପରି ଗ୍ରେଟ୍ ହେବା ପାଇଁ ଚାହୁଁଛୁ। ପ୍ରଭୁ ମତେ କାହିଁକି ଆଶୀର୍ବାଦ କରୁନାହାନ୍ତି ବୋଲି କହିବା ପାଇଁ ଚାହୁଁଛୁ। କିନ୍ତୁ ଦାଉଦଙ୍କ ପରି ପ୍ରଭୁଙ୍କର କଥା ମାନିବା ପାଇଁ ମଧ୍ୟ ଆମେ ବାଇବଲ କାହିଁକି ଦିଆଯାଇଛି? ଏଟା ପଢିବ। ମୋର କଣ ପସନ୍ଦ, ସେଟା ତୁମେ କରିବ। ଯୋଉଟା ମୁଁ ପସନ୍ଦ କରୁନି, ସେଟା ତୁମେ କରିବ। ତୁମକୁ ପସନ୍ଦ ଲାଗିପାରେ, ତୁମକୁ ଭଲ ଲାଗିପାରେ। ଏବେ ତୁମେ ଗୋଟେ କଲେଜରେ ପଢୁଛ, ଗୋଟେ ପୁଅଟା ଅଛି, ବହୁତ ହ୍ୟାଣ୍ଡସମ୍, ଭଲ ପାଠ ପଢୁଛି, ଭଲ ଗୀତ ଗାଉଛି, ଭଲ ନାଚ କରୁଛି, ଦେଖିବା ପାଇଁ ବହୁତ। ଆଉ ସେ କାହାକୁ ଅନାଉନି, ତୁମକୁ ଆକା ଅନଉଛି। କେମିତି ଥିବ? Praise the Lord. ହୁଏତ ପ୍ରଭୁ ମତେ ତାକୁ ଦେବେ, ତାକୁ ମୁଁ ପରିବର୍ତ୍ତନ କରିବି, ତାକୁ ପ୍ରଭୁଙ୍କ ପାଖରେ ଆଣିବି, ତାପରେ ଡୁବ ନେବ, ତାପରେ ବାଣୀ କହିବ, ତାପରେ ପରଭାଷା କହିବ, ତାପରେ ମନ ଭାଷା ଗାଳି ମତେ ସବୁ। ଆମେ କେତେ ଚିନ୍ତା କରିଦଉଛୁ ଆମେ। କିନ୍ତୁ ବାଇବଲରେ ଅଲରେଡି କଣ ମନା କରିଯାଉଛି? ଅସମାନ ଜୁଆଳିରେ ଆଲୋକ ସହିତ ଅନ୍ଧକାର ସମ୍ପର୍କ ନାହିଁ। ଆମର ଆଗରେ କେତେ ଦୃଷ୍ଟାନ୍ତ ଅଛି, ଦୃଷ୍ଟାନ୍ତ କେତେ କେତେ ଅଛି। ଦାଉଦ ପ୍ରଭୁଙ୍କର ଇଚ୍ଛା। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୋର ଜୀବନରେ ତୁମର ଇଚ୍ଛା କଣ? କେବଳ ତୁମର ଇଚ୍ଛା ଏକା ପୁରା କରାଯାଉଛି। ବେଳେ ବେଳେ ପ୍ରଭୁଙ୍କର ଇଚ୍ଛାକୁ ଆମେ ବାଇପାସ୍ କରିଦଉଛୁ। ଏଟା ନାହିଁ, କାଳିଆଟା, ପେଟୁଟା। ପ୍ରଭୁଙ୍କର ଇଚ୍ଛା। ସେ ପିଲାଟା କାଳିଆ ହେଲେ କି ସେଟା ଭିତରେ କେମିତି ଅଛି? ହଁ, ଭିତରେ ଗୋରା ଅଛି। ବାକି ଲୋକ କେମିତି ଅଛନ୍ତି? ଭିତରେ ଆମେ ଗୋରା ଅଛନ୍ତି, ବାହାରେ ପୁରା ଗୋରା ଅଛନ୍ତି, ଭିତରେ ପୁରା ହେଇଛନ୍ତି। କାରଣ ଶୈତାନର ଶେଷ ଅସ୍ତ୍ର ହଉଛି ବିବାହ। ଶୈତାନ ଆପଣଙ୍କ ଯୁବାବସ୍ଥାରେ କିଛି କରିପାରିଲା ନାହିଁ, କ୍ୟାରିୟରରେ କିଛି କରିପାରିଲା ନାହିଁ, ଆହୁରି ଗୋଟେ କିଛି କରିପାରିଲା ନାହିଁ, ବିବାହରେ ସେ ତାର ଖେଳ ଦେଖ ଦେଖିବି ର। କୁହାଯାଉଛି, marriage is the last weapon of devil in a believer's life. ଶୈତାନର ଶେଷ ଅସ୍ତ୍ର ହଉଛି ବିଶ୍ୱାସର ବିବାହ ଖେଳ। ଏବେ ଅନେକ ବିଶ୍ୱାସୀ ପୁଅମାନେ, ବିଶ୍ୱାସୀ ଝିଅମାନେ ଅସମାନ ଜୁଆଳିରେ ଜଚା ଯାଇ ପରବର୍ତ୍ତୀ ସମୟରେ ତାଙ୍କର ବିଶ୍ୱାସ ଭାଙ୍ଗି ପଡୁଛି। ପ୍ରଭୁ କି ଜାଣ ଜାଣିଲେ, ଏତେ ପ୍ରାର୍ଥନା କଲି, ଏତେ ବାଇବେଲ ପଢିଲି, ଏତେ ଭାବବାଣୀ କଲି, ଏତେ ଏଠି କଲି, ତାର ତୁଇ କିଛିଟା କଲୁ, ଖାଲି ପ୍ରଭୁ ଦୋଷ। କଥାରେ ଅଛି କଣ? Love is blind. ପ୍ରେମ ଅନ୍ଧ। ଖାଲି ମ୍ୟାରେଜ ହେଲା ପରେ ଆଖି ଦିଶିବ। ସେ କୁକୁର ପିଲାମାନେ, କ୍ଷୀର ପିଲା ଆଖି ଦିଶୁନଥିବ, ପିଲାମାନଙ୍କୁ ପରେ ଆଖି ଫିଟିବ ଯେ, ସେମିତି ଭଲ କଥା। ଆଖି ଫିଟେ ଛାଡ଼ି ପଳେଇବ ସେ। ସେମିତି ଆକା ଅନେକ ପରେ ବୁଝିଲା ବେଳକୁ ବେଶୀ କିଛି ହେଇଯାଇଥିବ। ଅନେକ ଯୁବା ଝିଅମାନେ ଅଛନ୍ତି, 2-4 ବର୍ଷ ଭିତରେ ଆପଣମାନଙ୍କ ବାହାଘର ହବ, ପୁଅମାନଙ୍କୁ ବି ବାହାଘର ହବ। ଆଜି ବାହା ହେବାକୁ ପଡିବ ହିଁ ପଡିବ। ନାଇଁ, ପ୍ରଭୁ କହିଲେ ମତେ ବାହା ହେଇନାହିଁ ବୋଲି ସେମିତି କାହାକୁ କହିବେନି। ବାଇବଲ ପରମେଶ୍ୱର ଯାହାକୁ କହିବା କଥା ତାକୁ କହିବେ, ସବୁକୁ କହିବେନି। କାହାକୁ ଗୋଟେ ଭଲ ପାଉଥିବ, ସେ ନାଇଁ ବୋଲି କହିଲେ ଆଜି ହେବି ନାହିଁ। ସେ ମାତ୍ର ହେଇକରି ଦୁଇଟା ପିଲା ପାଇ ଗାଡ଼ି ଯାଇକି ବୁଲୁଥିବ, ଆମେ ମୁଟୁ ମୁଟୁ ଦେଖି। ଥରେ ଗୋଟେ ଝିଅକୁ ଭେଟିଥିଲୁ, ମୁଁ ଆଉ ମୋ ସ୍ତ୍ରୀ। ତାକୁ ପଚାରିଲୁ, କହିଲେ, ତୁମେ ତ ଏତେ ପାଠ ପଢିଛ, ଏତେ ବଡ଼ କାମ କରୁଛ, ପ୍ରିନ୍ସିପାଲ ହେଇଛ, ଅଙ୍କ ହେଇଛ, ଶଙ୍କ ହେଇଛ, ବାହା ହେଲେ କଣ ହେଲା? ନାଇଁ, ମୁଁ ଜଣକୁ ଭଲ ପାଉଥିଲି, ସେ ମତେ ଧୋକା ଦେଇଦେଲା। ସେ ତମକୁ ଧୋକା ଦେଲା କି ତମେ ତାକୁ ଧୋକା ଦେଲା, ଛାଡ଼। ବିବାହ ହେଲା କି ନାଇଁ? ସେ ହେଲା, ତମକୁ କିସ ହେଲା? ଅନେକ ଛୋଟ, ସେ ବି ବିଶ୍ୱାସୀ ପୁଅଟା ନୁହଁ। ତେଣୁ ଦେଖୁଛୁ, ଦାଉଦ ସବୁ ବିଷୟରେ ପ୍ରଭୁଙ୍କର ଇଚ୍ଛା ଲୋଡ଼ିଲେ ଆଉ କାର୍ଯ୍ୟ କଲେ। ଆଉ ଗୋଟେ ବଢିଆ ପଦ ଦେଖିବେ ଆପଣମାନେ, ଗୀତ ସଂହିତା 22 ପର୍ବ 6 ପଦ। ମାତ୍ର ମୁଁ କୀଟ, ମାତ୍ର ମୁଁ କୀଟ, ମନୁଷ୍ୟ ନୁହେଁ, ମନୁଷ୍ୟ ନୁହେଁ, ମନୁଷ୍ୟମାନଙ୍କର ନିନ୍ଦା ପାତ୍ର ଓ ଲୋକମାନଙ୍କର ଅବଜ୍ଞାତ। ଗୀତ ରଚକ କଣ ବୋଲି କହୁଛନ୍ତି? ନିଜର ଅଯୋଗ୍ୟତା ପ୍ରକାଶ କରୁଛନ୍ତି। ମୁଁ କୀଟ, ମୁଁ କୀଟ। କୀଟ ମାନେ କେମିତି? ସମ୍ବାଳ ଦେଖିଛନ୍ତି? ସମ୍ବାଳକୁ ନାକେ ଚାପା ଖାଇବ। ସମ୍ବାଳକୁ ବାଡ଼ିରେ ମାରିଲେ ଖେଦି ଆଇବ। ସାପକୁ ସାପ ସଁ ପଡ଼ିବ, ଏଡ଼ିକି ସାପ, ଏଡ଼ିକି ମାତ୍ର ଫଣା ଟିକେ ଦେଇଥିବ। ଏ ସାପର ଗୁଣ। କୀଟ ଦେଖିବା ପାଇଁ ସୁନ୍ଦର ନୁହେଁ, ରିଏକ୍ସନ ବି ତାର କିଛି ନଥାଏ। ଏଇଟା ହଉଛି ଯେ ଅଯୋଗ୍ୟତାକୁ ଜାଣିବାଟା ହଉଛି ଆମର ଯୋଗ୍ୟତା। ସେ କହୁଛନ୍ତି, ମୁଁ କୀଟ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦାଉଦଙ୍କର ଅତୁଳନୀୟ ଗୁଣ ଗୁଡାକ ଗୁଡ଼େ ବିଷୟ ଆମେ ଦେଖୁଛୁ। ଆଉ ଦାଉଦଙ୍କ ଆଉ ଗୋଟେ ବିଷୟ ଦେଖିବେ, ଦାଉଦ ରାଜା ନାଚୁଛନ୍ତି। ରାଜା କେବେ ନାଚେ? କିଏ ନାଚେ? ନର୍ତ୍ତକୀ ମାନେ ନୃତ୍ୟ କର, ନାଚନ୍ତି, ରାଜା ବସିକରି ଦେଖେ। ରାଣୀ ମହାରାଣୀ ବସିଥିବେ, କିଛି ଦଉଥିବେ, ପିଉଥିବେ, ଅଙ୍ଗୁର ଖାଉଥିବ, ଆଉ ତାକୁ ସୁନାଗର ପିଇ ଦଉଥିବ, ଆଉ ବସିକି ଭେରି ଭେରି ଗୁଡ୍ ବୋଲି। ଏଇଟା ରାଜାର କାମ ସେଇଟା ନା। କିନ୍ତୁ ବାଇବଲରେ ଗୋଟେ ରାଜାକୁ ଦେଖୁଛୁ ଯେ ନାଚିବା। ତା ସ୍ତ୍ରୀ ବି କହୁଛି, ତମକୁ ଲାଜ ଲାଗୁନାହିଁ? ଏତେ ଲୋକ ତମେ ନାଚୁଛ, ତମେ ତ ଏତେ ମହାନ ଲୋକ, ତୁମେ ଏତେ କେତେ ତମ ନାଚିବ ବୋଲି। ବେଳେ ବେଳେ ସ୍ୱାମୀ ମାନେ ନାଚିବା ସହ ସ୍ତ୍ରୀ ମାନେ ବି କହୁଛନ୍ତି, ଲାଜ କଥା। ତ ବିବାହରେ ନାଚିଲେ ତମେ ସେମାନଙ୍କୁ ମନା କରୁଥିବେ ନାଇଁ କି? ବାହାଘରରେ ନାଚିଲେ, ରାସ୍ତାରେ ମଦ ପିଇବା ମିଶିକି ନାଚିଲେ ସେଟା ଲଜ୍ଜାର ବିଷୟ। କିନ୍ତୁ ପରମେଶ୍ୱର ଉପସ୍ଥିତିରେ ଆନନ୍ଦ କରିବା ପ୍ରଥମ ରାଜା। କାରଣ ସେ ଜାଣିଛନ୍ତି ମତେ କିଏ ରାଜା କରିଛନ୍ତି। ମୁଁ ତ ରାଜା ବି ହେବାର ନଥିଲା। ମୋର ବାପା ମତେ ପଚାରୁ ନଥିଲେ, ମୋର ଭାଇମାନେ ମତେ ପଚାରୁ ନଥିଲେ। ମୁଁ ଗୋଟେ ଅଜ୍ଞ ଲୋକ ଥିଲି, ମୋର ପରିଚୟ ବି ନଥିଲା। ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ କିଏ କଲେ, କଣ କଲେ? ପରମେଶ୍ୱର ଉଠେଇ ଆଣିକରି ରାଜା କରିଛନ୍ତି। ଦାଉଦଙ୍କର ୟୁନିକନେସ୍ ଗୁଡାକ ଏଟା କହିବା ପାଇଁ ଏଟା ପଦ ଗୁଡାକ। ଆଜି ପ୍ରାର୍ଥନା କରିବା, ଆମେ ମଧ୍ୟ ସମର୍ପିତ ହେଇଯିବା। ସମୟ ଆସିବ, ନିଜ ନିଜ କ୍ଷେତ୍ରରେ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଉଠେଇବେ। ଭଉଣୀମାନେ ଭାବ ନାହିଁ, ମୋର ଗାଁ ବହୁତ ଭିତରଟା, ମୋର ବାପା ମା ତ ବହୁତ ଗରିବ ଲୋକ, ମତେ ଗୋଟେ ପ୍ରସ୍ତାବ ଆସିବ। ଆଇବ, ଖୋଜି ଖୋଜି ଆଇବ। ତମେ ଖୋଜି ଖୋଜି ବୁଲିବା। ଫେସବୁକରେ ଫଟୋ ପଠାଇ ପଠାଇ କରି କେତେ ନାହିଁ। ଆଜିକାଲି ପୁରା ଅପଲୋଡ କରିବା ବେଶୀ ଚାଲିଛି। ଝିଅମାନେ ବାରମ୍ବାର ଏମିତି ଚୁଟି କେମିତି କରିଦେବି ଟିକେ ଦେଖି ଆଶ୍ଚର୍ଯ୍ୟ ହୁଏ। ସେ ଥଣ୍ଡାକୁ ବାଁଟା କରିଦିଏ ଟେରିଟା ନା ପାଟି ବଙ୍କା ଅଛି ନା କିସଟା, ଆଶ୍ଚର୍ଯ୍ୟ ଲାଗେ। ଏତେ ଅପଲୋଡ କଲା ପରେ ମିଶା ପ୍ରସ୍ତାବ କାହିଁକି ଆସୁନି? ପ୍ରସ୍ତାବ ଆସେ ନାହିଁ ସେମିତି। ସେଠି କଣ କରନ୍ତି? 200 ଲୋକ ଖାଲି ଲାଇକ୍ କରନ୍ତି, ଲାଇକ୍ ଲାଇକ୍। ଆଶ୍ଚର୍ଯ୍ୟ। ଏବେ ଗୋଟେ ଘରେ ଝଗଡ଼ା ହଉଥିଲେ, ଗୋଟେ ସ୍ତ୍ରୀ ଲୋକ ଫଟୋ ଛାଡ଼ି ଦେଇଛି, ତାକୁ ଜଣେ ଲାଇକ୍ ମାରି ଦେଇଛି। ତା ସ୍ୱାମୀ ଦେଖିଲା ବେଳକୁ, ଇଏ ତତେ କାହିଁକି ଲାଇକ୍ କରୁଛି? କାହିଁକି ଲାଇକ୍ କରିବନି? ତୁମେ ଛାଡ଼ିଲା ବେଳକୁ ସେ ଲାଇକ୍ କଲା, ଲାଇକ୍ କରାଇବାକୁ ଯାଉଛି। ଗୋଟେ ମ୍ୟାରେଜ ହେବା ଲୋକକୁ କିଏ ଲାଇକ୍ କରିବାର ଅଛି? ତା ସ୍ୱାମୀ କି ତା ସ୍ତ୍ରୀ ଏକା ଲାଇକ୍ କରିବାର ଅଛି। ଫେସବୁକରେ ଅପଲୋଡ କରି ଲାଇକ୍ କରା ଗୋଟେ ହବ ନାହିଁ। ଆଉ ବିଶେଷ କରି ମ୍ୟାରେଜ ପ୍ରସ୍ତାବଟା ଫେସବୁକରେ ଆସେନି, ଶାଦି.କମ୍ରେ ଆସେନି, ଓଡ଼ିଆ ମ୍ୟାଟ୍ରିମନି ହୁଏ ନାହିଁ ସେମିତି। ମଝିରେ ଗୋଟେ ଲୋକର ମୋବାଇଲ, ଗୋଟେ ଝିଅର ମୋବାଇଲ ଝିକି ନେଇଗଲେ। ତାର ବାପା କହୁଥିଲା, ଆମର ଟୋକି ଏମିତି ଫଟୋ ଉଠାଉଥିଲା ଆଜ୍ଞା, ଆରେ ଗୋଟେ ପିଲା ଆସି ସାଇକେଲରୁ ଝିକି ଧରି ପଳେଇଲା। ଏମିତି କରୁଛି ସେ ଏମ୍ଆଇ କୁ ଧରି ଏମିତି ଉଠାଉଛି। ଉଠେଇଲା ବେଳକୁ ଟୁଣୁଂ କରି। ଏମ୍ଆଇ ମୋବାଇଲ ଅଛି କି ନାହିଁ? ଗୋଟେ ଏମ୍ଆଇ ଟା କିଏ ଧରିଥିଲା? ବେମାଇ ସେ ଧରିଛି। ଆରେ ଖସ ଖସ। ମୁଁ କହିବା ପାଇଁ ଚାହେଁ, ସେମିତି ହୁଏ ନାହିଁ। ଖ୍ରୀଷ୍ଟିଆନର ବାହାଘର ସେମିତି ହୁଏ ନାହିଁ। ଦାଉଦଙ୍କ ବିଷୟରେ ଦୁଇ ତିନିଟା କଥା କହିବା ପାଇଁ ଚାହେଁ। ଦୟାକରି ଖୋଲନ୍ତୁ ଗୀତ ସଂହିତା 146 ପର୍ବ 5 ପଦ। ଗୀତ 146 5। ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ ସଦାପ୍ରଭୁ ଆପଣା ପରମେଶ୍ୱର ଯାହାର ଆଶାଭୂମି, ସେ ଲୋକ ଧନ୍ୟ। ଦାଉଦଙ୍କର ଆଶା କିଏ? ସଦା। ଏଇଟା ସେ କହିବା ପାଇଁ ଚାହାନ୍ତି। ପ୍ରଥମ ଇଂଲିଶ ଅଛି, ତୁମେ ମୋର ଆଶା ଭୂମି, ତୁମେ ମୋର ବିଶ୍ୱାସ ଭୂମି। ଯୁବା ପୁଅ ଝିଅମାନେ ଆଜି ଗୋଟେ କଥା କହ, ପ୍ରଭୁ ତୁମେ ମୋର ବିଶ୍ୱାସ ଭୂମି। ସେ କହୁଛନ୍ତି, ବାଲ୍ୟ କାଳରୁ ତୁମେ ମୋର ବିଶ୍ୱାସ ଭୂମି। ମାର କୋଳରେ ଥିବା ସମୟରେ ତୁମେ ମୋର ବିଶ୍ୱାସ ଭୂମି। ଆମେ ଦେଖୁଛୁ ନହେଲେ ସବୁ ଅଜ୍ଞାତ ଜାଗାରେ ଥିଲେ, ବଣ ଭିତରେ ଅଛନ୍ତି। ଆମର କଥାରେ ଅଛି, ବଣ ମଲ୍ଲି ବଣରେ ଫୁଟିବ, ବଣରେ ଏକା ଖତମ। କିନ୍ତୁ ଯୋଉ ଲୋକ ପ୍ରଭୁଙ୍କୁ ଜାଣିଛି, ବଣ ଭିତରେ ସେ ବିନଷ୍ଟ ହବ। ମୁଁ ବି ଏଠୁ ଯାଇଛି, ଜୟପୁରରୁ ଯାଇଛି। ଆମର ସାହିରେ ମତେ ବି ଭଲ କରି ଜାଣିନାହାନ୍ତି ଲୋକ। ଆମ ସାହିରେ ପଚାରିବେ, ନିରଞ୍ଜନ ତୁରୁକ ବୋଲେ କିଏ ବୋଲିବେ, ଜାଣିନାହାନ୍ତି ଲୋକମାନେ। ଓହୋ, ମତେ ଓ ଇଏ କିଏ ବୋଲିବେ, ଲୋକ ଜାଣିନାହାନ୍ତି। ଓଡ଼ିଶା ସାରା ଜାଣିଛନ୍ତି, ଇଣ୍ଡିଆର ଅନେକ ଜାଗା ଲୋକ ଜାଣିଛନ୍ତି। ମୁଁ ବି ଅଜ୍ଞାତ ଥିଲି, ଆପଣ ବି ଆଜି ଅଜ୍ଞାତ ଅଛନ୍ତି। ଗୋଟେ ସମୟ ଆସିବ, ଆପଣଙ୍କୁ ବି ଲୋକମାନେ। ଦାଉଦ ଅଜ୍ଞାତ ଥିଲେ। ଯେତେବେଳେ ସେ ଯୁଦ୍ଧ ପାଇଁ ଆସୁଛନ୍ତି, ଆଶ୍ଚର୍ଯ୍ୟ ହେଇଯିବେ। ତାକୁ ଖୋଲନ୍ତୁ, ପ୍ରଥମ ସାମୁଏଲ ତାର 17 ପର୍ବ 56 ପଦ। ପ୍ରଥମ ସାମୁଏଲ 17 ତାର 56। ତହିଁରେ ରାଜା କହିଲେ, ଯେତେବେଳେ ରାଜା କହିଲେ, ପଚାର, ପଚାର, ଏ ଭେଣ୍ଡିଆଟି କାହାର ପୁଅ? ଏ ଭେଣ୍ଡିଆଟି କାହାର ପୁଅ? ହେଲା? ସେତେବେଳେ ବାରମ୍ବାର ପଚାରୁଛନ୍ତି, ପଚାର, ଏ ଯୁବାଟି କାହାର ପୁଅ? ଏ ଭେଣ୍ଡିଆଟି କାହାର ପୁଅ? ତ। ସେଇ ସେନାପତି ଅବ୍ନର କଣ ବୋଲି କହୁଛି? ମହାରାଜ, ଆପଣ ଜୀବିତ ଥିବା ପ୍ରମାଣେ ମୁଇଁ କହିପାରିବି ନାହିଁ ସେ କାହାର ପୁଅ। କାହିଁକି? ସେ ସୈନ୍ୟ ଶ୍ରେଣୀରେ ତାର ନାଁଟା ଲେଖା ହେଇନାହିଁ। ଯେତେ ସୈନ୍ୟ ଅଛନ୍ତି ଲିଷ୍ଟରେ, ତାଙ୍କ ରେଜିମେଣ୍ଟରେ ଯେତିକି ନମ୍ବର ନାଁ ଲେଖା ହେଇଛି, ତାର ନାଁ ସେଠି ନାହିଁ। ତାଙ୍କର ଠିକ ସେ ଟ୍ରେନିଂ ବି ନେଇ ନାହିଁ, ତାଙ୍କର ଏକାଡେମୀ ଟ୍ରେନିଂ ବି ନେଇ ନାହିଁ, ସେ ଯୁଦ୍ଧ ଭିତରେ ଆସିନାହିଁ, କେବେ ସେ ଫୋକସକୁ ଆସିନାହିଁ। ଏମିତିକା ଲୋକ ଆସିକରି କଣ କରୁଛି? ସାଉଲକୁ ମାରିବା ପାଇଁ ଯାଉଛି ଆଉ ସାଉଲର ମୁଣ୍ଡ ଧରି ଆସୁଛନ୍ତି। ସରି, ଗଲିଆତ, ସରି, ଗଲିଆତର ମୁଣ୍ଡ ଧରିକରି ସେ ଆସୁଛନ୍ତି। ଭାବି ଦେଖ, ହାତରେ ଖଣ୍ଡା ନାହିଁ। ଯାହାକୁ ଦେଖିକି ସାଉଲ ଆଉ ତା ସୈନ୍ୟ ଶ୍ରେଣୀ ଥର ହେଇ ଲୁଚୁଛନ୍ତି, ସେମିତିକା ସମୟରେ ଜଣେ ଅଜ୍ଞାତ ଲୋକ ଆସୁଛି ଆଉ ଗଲିଆତର ମୁଣ୍ଡ କାର ଖଣ୍ଡାରେ? ତାର ଖଣ୍ଡାରେ କାଟି ତାର ମୁଣ୍ଡ ଧରି ଆସୁଛି। ରାଜା ଭଳିଆ ଝାଳ ଫୁଟି ଯାଉଛି, କାହାର ପୁଅ ଏଇଟା ବୋଲି। ହେବ, ସେମିତି ହେବ। କାହିଁକି ହେବ? ସେ କହୁଛନ୍ତି, ତୁମେ ଯାହାକୁ ତୁଚ୍ଛ କରୁଛ, ସେଇ ସୈନ୍ୟ ଶ୍ରେଣୀର ସଦାପ୍ରଭୁଙ୍କ ନାମରେ ମୁଁ ଆସୁଛି। ଆମେ ଜାଣିନୁ ଯେ ତାଙ୍କର ନାଁ ଆମ ସାଙ୍ଗରେ ଥିଲେ କେତେ ବଡ଼ ବିଷୟ। ଗୀତ 91 ଲେଖାଯାଉଛି ତାର 14 ପଦରେ, ସେ ଆମ୍ଭର ନାମ ଜାଣିଅଛି, ଏ ତମେ ତାକୁ ଉଚ୍ଚରେ ରଖିବ। ହାଲେଲୁୟା। ହଁ, ପ୍ରଭୁଙ୍କର ନାମ ଯେ ଜାଣିଛି। ଦାଉଦଙ୍କର ଭରସା ବାପା ଉପରେ ନା ଭାଇ। ଆରେ ଭାଇ ମାନେ, ଖେଦା ବେଳକୁ ତୁମେ ଆସ ମୋର ପଥରେ। ସାଉଲକୁ କହୁନେ, ରାଜା ଦେଖନ୍ତୁ, ସେଟା କଲେ କିନ୍ତୁ ପଠାଅ ନାହିଁ, କିଛି ନାହିଁ, ମତେ କିଛି ଦରକାର ନାହିଁ। ତମର ଡ୍ରେସ ବି ଦରକାର ନାହିଁ, ତମର ସାଙ୍ଗିବ ଦରକାର ନାହିଁ, ତମର ଖଡଗ ଦରକାର ନାହିଁ, ତମର ବର୍ଚ୍ଛା ବି ଦରକାର ନାହିଁ, ମତେ କିଛି ଦରକାର ନାହିଁ। ମୁଁ ସଦାପ୍ରଭୁଙ୍କ ନାମରେ ଆସିଛି ବୋଲି। କାରଣ ସେ କଣ କହିବା ପାଇଁ ଚାହାନ୍ତି? ତୁମେ ମୋର ବିଶ୍ୱାସ ଭୂମି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏଠି ବସିବା ସମୟରେ ଗୋଟେ ଡେସିସନ ନିଅନ୍ତୁ, ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଛି, ତୁମ ଉପରେ ଆସ୍ଥା ସ୍ଥାପନ କରୁଛି। ଆଉ ସେ କଣ କରୁଛନ୍ତି? ପରବର୍ତ୍ତୀ ସମୟରେ ସାଉଲକୁ, ସରି, ଗଲିଆକୁ କହୁଛନ୍ତି, ମୁଁ ତାହାଙ୍କର ନାମରେ ଆସୁଛି। ଯାହାକୁ ତୁମେ ତୁଚ୍ଛ କରୁଛ, ତାଙ୍କର ନାମରେ ମୁଁ ଆସୁଛି। ପ୍ରଭୁଙ୍କ ନାମ ସ୍ତୁତି ହଉ। ଏଠି ବସିବା ସମୟରେ ଆମର ଜୀବନକୁ ଆମେ ପ୍ରଭୁଟା ସମର୍ପଣ କରୁ ଦାଉଦଙ୍କର ତୁଲ୍ୟ। ଦାଉଦ ଏମିତି କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ସମୁଦାୟ ମାନେ ଇସ୍ରାଏଲ ମାନଙ୍କ ମଧ୍ୟରେ ଗୋଟେ ଚହଳ ପଡ଼ିଯାଉଛି, ଏ ଭେଣ୍ଡିଆଟି କାହାର ପୁଅ? ଆପଣମାନେ ମଧ୍ୟ ଏ ପ୍ରକାର ଏକ ମହତ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ାକ ଆପଣ ଯଦି ହେଇପାରିବ, ଯଦି ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖିବେ, ଯଦି ଆପଣମାନେ ପ୍ରଥମ ପିତର 5 ପର୍ବ ତାର 6 ପଦରେ ପଢ଼ିବେ, ପ୍ରଥମ ପିତର 5 ପର୍ବ 6 ପଦ। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣ ଆପଣଙ୍କୁ ନତ କର। ଆପଣ ଆପଣଙ୍କୁ ନତ କର। ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। କିଏ ଉନ୍ନତ କରିବେ? ପ୍ରିୟ ଯୁବା ଭାଇ ଭଉଣୀ, ଶୁଣନ୍ତୁ, ଆପଣଙ୍କର କ୍ୟାରିୟର ପାଇଁ ୱରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କ ଫ୍ୟୁଚର ପାଇଁ ୱରିଡ୍ ହୁଅନ୍ତୁ ନାହିଁ, ମ୍ୟାରେଜ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। କଣ କରନ୍ତୁ? ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ଆପଣ ଆପଣଙ୍କୁ ନତ କରନ୍ତୁ, ସେ ଯଥା ସମୟରେ ଉନ୍ନତ କରିବାଟା କରିବେ। ଅନେକ ଯୁବାମାନେ ନିରୁତ୍ସାହ ହେଉଛନ୍ତି। କାହିଁକି? ବାପା ମାକୁ ଦେଖିଲେ, ପରିବାରକୁ ଦେଖିଲେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଦେଖିଲେ, ଗୁଡ଼ାଏ ବିଷୟକୁ ଦେଖିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ତାଙ୍କର ବଳବନ୍ତ ହସ୍ତ ସମୟ। କାରଣ ଆପଣମାନଙ୍କ ପାଇଁ ଗୋଟେ ସମୟ ଅଛି। ଆଉ ସେ ସମୟରେ ଆପଣ ଯଦି ଭାବିବେ, ମୋଶା ଆଉ କେବେ ବି ଭାବି ନଥିଲେ ଆଉ ଫେରି କରି ଯାଇକରି କଣ ହେବି କରିବା ନା। ସେ ଭାବୁଥିଲେ, ମୋର ଶ୍ୱଶୁର ଘରେ କଣ କରିବି, ଏ ଛେଳିମେଳା ଯତ୍ନ ନଉ ନଉ ମୁଁ ଏଠି ରହିଯିବି, ତାପରେ ମୋର ପିଲା ମିଶା ହେବ କାହିଁକି ବୋଲିଲା ଭଳିଆ। ସେମିତି ନାହିଁ। ପରମେଶ୍ୱର ଆସିଲେ ନିରୂପିତ ସମୟରେ ଆଉ ତାଙ୍କୁ ଡାକିଲେ। କାରଣ ପ୍ରଭୁଙ୍କର ହିରୋମାନଙ୍କୁ ପ୍ରଭୁ ଭୁଲି ଯାଆନ୍ତି ନାହିଁ। କୋଉଠୁ ଖୋଜି ଆଣନ୍ତି? ସେ ଜଙ୍ଗଲରୁ ଖୋଜିକି ଆଣନ୍ତି, ସେ ପ୍ରାନ୍ତରୁ ଖୋଜିକି ଆଣନ୍ତି ଆଉ ହିରୋ କରି ଠିଆ କରନ୍ତି। ଆଜି ପର୍ଯ୍ୟନ୍ତ ମୋଶାଙ୍କ ଭଳି ଲୋକ କେହି ତିଆରି ହେଇନାହାନ୍ତି। ଅଜ୍ଞାତରେ ଆପଣ ରହିବେନି। ଏଲିଓକୁ ବି କେହି ଜାଣିନଥିଲେ, କିନ୍ତୁ ସମୟ ଆସିଲା, ଏଲିଓ ବୋଲେ ରାଜା ରାଣୀ ଥରହର ହଉଥିଲେ। ପ୍ରଭୁଙ୍କ ନାମର ଗୌରବ। ପରମେଶ୍ୱର ଯଥା ସମୟରେ ଆପଣମାନଙ୍କୁ ଉଠେଇବେ ଆଉ ପ୍ରଭୁ ଆପଣମାନଙ୍କୁ ଶିଖେଇବେ। ଦାଉଦ କଣ ବୋଲି କହୁଛନ୍ତି? 144 ପର୍ବ 1 ପଦ ଦେଖିବେ, ଗୀତ 144 ତାର 1। ମୋହର ଶୈଳ ସ୍ୱରୂପ ସଦାପ୍ରଭୁ ଧନ୍ୟ ହୁଅନ୍ତୁ। ସେ ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି। ସେ ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି। ଓ ମୋ ଅଙ୍ଗୁଳିକୁ ସଂଗ୍ରାମ ଶିଖାନ୍ତି। କଣ? ମୋର ହସ୍ତକୁ ଯୁଦ୍ଧ ଆଉ ମୋର ଅଙ୍ଗୁଳିକୁ ସଂଗ୍ରାମ କିଏ ଶିଖାନ୍ତି? ମୋର ହାତକୁ ଯୁଦ୍ଧ କରିବାଟା। ଭାବି ଦେଖନ୍ତୁ, ଦାଉଦର ମେଜରମେଣ୍ଟ କେତେ ପକ୍କା। କାରଣ ସାଉ ଏ ଗୋଲିଆତକୁ ମାରିବା ପାଇଁ ଏତିକି ଏକା ଦୁଶୁ, ଯାହାର କିଛି ଦୁଶୁ ପୁରା ତ ପିନ୍ଧିଛି, କିଛି ଦୁଶିବ ନାହିଁ। ତାକୁ ଖଣ୍ଡାରେ ମାରି ହେବ ନାହିଁ, ତାକୁ କାତିରେ ମାରି ହେବ ନାହିଁ, ତାକୁ ପନିକିରେ କାଟି ହେବ ନାହିଁ, ତାକୁ ବର୍ଷାରେ ମାରି ତାକୁ ଖାଲି ପକନା ରଖା ବେଶୀ ବଡ଼ଟା ନାହିଁ। ସାରିଟା ଆମେ ଲେଡ଼କିଟା ପଥର ନେଇ ମୁଣ୍ଡେ ଛିଞ୍ଚେ ଦରକାର ନାହିଁ, ଛୋଟଟା ଗୋଟେ ଦରକାର ଗୋଟିଏ ଥରକୁ। ତାହେଲେ ସେ ମୋର ହସ୍ତକୁ କଣ ଶିଖାନ୍ତି? ଯୁଦ୍ଧ ଶିଖାନ୍ତି ସେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି କଣ କରିବେ? କାରଣ ଗୀତ ରଚକ କଣ କରୁଛନ୍ତି? ଗୀତ 20ର 7ରେ କହୁଛନ୍ତି, କେହି କେହି ରଥରେ, କେହି କେହି ଅଶ୍ୱରେ ନିର୍ଭର କରନ୍ତି। ଆଜି ଆପଣମାନେ ଆପଣଙ୍କର ଜ୍ଞାନ, ଆପଣଙ୍କ ଦକ୍ଷତା, ଆପଣଙ୍କ ବୁଦ୍ଧି ଉପରେ ନିର୍ଭର କରିବା ଲୋକମାନେ ଆଜି ବନ୍ଦ କରିବେ। କାରଣ ଏଇ ଦେଶରେ ପାଠ ପଢ଼ିବା ଲୋକର ମର୍ଯ୍ୟାଦା କିଛି ନାହିଁ। ଅପାଠୁଆ ସରକାର ଯଦି ଦେଶ ଚଳାଉଥିବ, ସେ ପାଠୁଆ ମାନଙ୍କର ମୂଲ୍ୟ ବୁଝିପାରିବ ନାହିଁ। ମଦ ଭାଟିରେ ଯାଇ ଯଦି ପୋଲିସ ଯଦି ଲାଠି ଚାର୍ଜ କରି ସବୁ ପିଟିଥାନ୍ତା, ଗୋଟେ ଚିନ୍ତାର କଥା, ସତିକି ନାହିଁ। ଗୋଟେ ଗୁଣ୍ଡା ମାନଙ୍କୁ ପିଟିଥାନ୍ତା, ଗୋଟେ ଅଲଗା କଥା। ଗୋଟେ ସ୍ମଗଲର ମାନଙ୍କୁ ପିଟିଥାନ୍ତା, ଅଲଗା କଥା। ଷ୍ଟୁଡେଣ୍ଟ ମାନଙ୍କୁ କଲେଜ ଭିତରେ ପଶିକରି, ୟୁନିଭର୍ସିଟି ଭିତରେ ପଶିକରି, ଲାଇବ୍ରେରୀ ଭିତରେ ପଶିକରି ଯଦି ସରକାର ମାରିବା ପାଇଁ ଛାଡୁଛି, ତାକୁ କଣ ଅପେକ୍ଷା କରାଯିବ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ରଥରେ ନାହିଁ, ହସ୍ତରେ ନାହିଁ, ଜ୍ଞାନରେ ନାହିଁ, ଦକ୍ଷତାରେ ନାହିଁ, ବଳରେ ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ସମର୍ପିତ ହେଇଯାଆନ୍ତୁ। ପ୍ରଭୁ, ଆଜିଠୁ ତୁମେ ଏକା ମୋର ପ୍ରଭୁ, ତୁମର ଇଚ୍ଛାରେ ଏକା ମୁଁ ଚାଲିବି, ମୋର ଇଚ୍ଛା ନାହିଁ ଆଉ। ଆମର ସମସ୍ୟା କଣ? ମ୍ୟାରେଜ ପାର୍ଟ ଆଇଲେ ବୋଲେ କାହାକୁ ମନରେ ଖୋଜା ଖାଇକି ଭଲ ପାଉଥିବୁ। ଆରେ ପ୍ରଭୁ, ତୁମର ଇଚ୍ଛା, ତୁମର ଇଚ୍ଛା ଭିତରେ ବସେଇ ସେଟା କିଟା ଦେବେ। 10ଟା ପ୍ରସ୍ତାବ ଆସୁଥିଲେ, ଗୁଟିଟା ପତଳାଟା ତରଣ୍ଟା ଦେ, 22 କି 23 ଥିବ, ମାନବ ନାଇଁ ଗୋ। ତାର ଘର ଦେ, ତାର ବାପା ମାକୁ ଦେଖିଲୁ କି ନାଇଁ, ତାର ବାପା ମା କି ତମ କି ଲେନା ଦେନା। ବୁଢ଼ା ବୁଢ଼ୀ କାଲିকে ଫଟୋ ହେଇଯିବେ। ସେ ପିଲାକୁ ଦେଖ, ବାପା ମାକୁ ଦେଖ, କିଛି ତାର ଘର କିଛି ନାହିଁ। କାହିଁକି? ଭିତରେ କାହାକୁ ରଖିଛି। ଆରେ ମନେ ମନେ, ପ୍ରଭୁ, ତୁମେ ତ ସବୁ କରିପାରିବ, ତୋର ପାଖରେ ସବୁ ସମ୍ଭବ, ତୁମେ ମହାନ ପରମେଶ୍ୱର, ରାଜା ମାନଙ୍କର ରାଜା, ତୁମେ ପ୍ରଭୁ ମାନଙ୍କର ପ୍ରଭୁ। ପ୍ରଭୁ କହିବେ, ହଇ, ମୁଁ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସେଟା ପାଇଁ ଏଟା କରିବି ନାହିଁ। ମୋର ଇଚ୍ଛା ଏଇଟା ନାଇଁ ନାଇଁ, ତୁମର ଇଚ୍ଛା ପୁରା ହଉ। ବୋଲା ନାହିଁ, ମୋର ଇଚ୍ଛା ପୁରା ହଉ। ତୁମେ ଯଦି ପ୍ରଭୁ, ତେବେ କରି କରି କାହାର ଶୈତାନ ନାତି ପାଖରେ ମନେ। ତୁମେ ଯଦି ସତରେ ପରମେଶ୍ୱର, ଦେଇକି ଦେଖା ତମକୁ ଚରଣ ରକ୍ଷା। ଆମେ କଣ କରୁଛୁ? ପ୍ରଭୁ ପୁଣି ଏଇଟା ଗୋଟେ କରିପାରିଲେ ନାହିଁ, କି ପ୍ରଭୁ? ଆରେ ଯୁବା ପୁଅ ଝିଅମାନେ, ରାଇଟ୍ ଟାଇମରେ ପ୍ରସ୍ତାବ ଆସିଲେ ପ୍ରାର୍ଥନା କରିବ, ଚୁପଚାପ ବିବାହ। ଆରେ ଧର୍ମର ସାଙ୍ଗମାନଙ୍କୁ ପରାମର୍ଶ ମାଗବାକୁ ଯିବନି। ଏଟା ସେ ତ ମ୍ୟାରେଜ ହେଇପାରୁନାହିଁ, ହେବି କିଲୋ? ମୁଇଁ ହେଲେ ହେତି ନାହିଁ। ତୋର ଘରେ ପ୍ରସ୍ତାବ ହେଲେ ତ ହେଇଥାନ୍ତି। ତୋର ଘରେ ଆସିନାହିଁ, ମୋର ଘରେ ଆସିଛି, ସେ କଣ କରୁଛି, ମୁଇଁ ହେଇନାହିଁ। ଏମିସା ନ ଗୋଟାଏ କଥା। ପତଳାଟା ହେଲେ କହିବ ପିଡ଼ିଆଟା, ହାଟା ଖାଟା ହେଲେ ହେଲୋ, ମାରିମୁରା ଦେଲେ ସବୁ କେତେ ରହିବ ସେ। କାରଣ ସେ ଚାହୁଁଛି ଆର ନ ହଉ ବୋଲବାର। ମୁଁ କହିବି ଆପଣମାନଙ୍କୁ, ବିବାହ ପାଇଁ କଣ କଣ ଦରକାର, ସେତିକି ଥିଲେ ଯଥେଷ୍ଟ। କାଲିକାର ଗୁଡ଼େ ଭଲ ପ୍ରଶ୍ନ ପଚାର, ଖାଲି ସ୍ପିରିଚୁଆଲ ପ୍ରଶ୍ନ ବେଶୀ ହେଇଗଲା। ହେଲା ବେଶୀ ନାହିଁ। ଆପଣମାନେ ଡେ ଟୁ ଡେ ଲାଇଫରେ ଯୋଉ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଗୁଡ଼ାକ ପଚାରନ୍ତୁ। ଏଇଟା ତ ଆଜି ନହେଲେ କାଲି ବାଇବେଲ ପଢି ଆପଣ ଜାଣିଦେବେ। ଆପଣ ଯୋଉ କ୍ରୁସିଆଲ ନାଁ ତ ଲେଖୁନାହାନ୍ତି, ଯାହା ଇଚ୍ଛା ଲେଖି ଡବା ଭିତରେ ପକାଇଦେବେ, ଛିଡ଼ିଗଲା କଥା। କହିବା ନାହିଁ। ବସଲା ଲୋକ ବସି ଭାବୁଥାନ୍ତି, କିଏ ଲେଖିଥିବ ହେଲେ, ଏ ଲେଖିଥିବ, ସେ ଲେଖିଥିବ, ସେ ଲେଖିଥିବ, ସେ ହିଂସା ଲେଖିଥିବ। ଏ ବଡ଼ ବିଷୟ ନାହିଁ ସେଇଟା। ତ ମୁଁ କହିବା ପାଇଁ ଚାହେଁ, ନିଜର ବୁଦ୍ଧିରେ ଦର୍ପ କରିବାଟା ନାହିଁ। କାରଣ ଦାଉଦ କଣ ବୋଲି କହୁଛନ୍ତି ଗୀତ 21:1ରେ? ରାଜା ସଦାପ୍ରଭୁ, ହଁ। ରାଜା ତୁମ୍ଭ ବଳରେ ଆନନ୍ଦ କରିବେ। ରାଜା ତୁମ ବଳରେ ଆନନ୍ଦ କରିବେ। ଏଟା ଦାଉଦଙ୍କର ୟୁନିକନେସ୍ ଗୁଡାକ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଦ୍ୱାରା ଦାଉଦ ଦାଉଦ ହେଇପାରିବେ। ଦାଉଦ ଭିନ୍ନ ସେଇଥିପାଇଁ ହେଲେ, ତାଙ୍କର ଦକ୍ଷତା ନଥିଲା, କିନ୍ତୁ ପରମେଶ୍ୱର ହିଁ ତାଙ୍କର ବଳ ଥିଲେ, ପରମେଶ୍ୱର ହିଁ ତାଙ୍କର ଦର୍ପ ଥିଲେ। ଲୁଚିବା ପାଇଁ କୁଆଡେ ଯାଉଥିଲେ? ପ୍ରଭୁଙ୍କ ପାଖକୁ ଯାଉଥିଲେ ସେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଯୁବା ବୟସରେ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ଆହୁରି କିଛି ନାହିଁ, ଭାବ ନାହିଁ। ଏବେ ଆମର ପଛରେ ତ ମନ୍ତ୍ରୀ ବି ନାହିଁ, ମନ୍ତ୍ରୀ ଫୁଟାଣି ମାରିଥାନ୍ତୁ, ପଇସା ବି ନାହିଁ ଦେବା ପାଇଁ, ପଇସା ଦେଇ ଚାକିରି ପାଇବୁ ବୋଲିକରି। ଏବେ କିଛି ମିଳିବାର ଚାନ୍ସ ବି ନାହିଁ। ଏବେ କଣ ବୋଲି କହୁଛନ୍ତି? ତମେ ନାଗରିକ କି ନାହିଁ ପ୍ରମାଣ ଦିଅ। କିଏ ନାଗରିକ? ଏ ଦୁଇଟା ଫଟକା ନାଗରିକ। ଆରେ କିଏ ମିଶା ନାଗରିକ? ଦେଶରେ କେହି ବି ନାଗରିକ ନାହିଁ। ଦେଶର ପରିସ୍ଥିତି କଣ? ପ୍ରାର୍ଥନା କରିବା, ତାପରେ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ଯୁବା ଭାଇ ଭଉଣୀମାନେ ଆଣ୍ଠୁରେ ଆସନ୍ତୁ, ପ୍ରଭୁରେ ସମର୍ପିତ ହୋଇଯାଆନ୍ତୁ। ପ୍ରଭୁଙ୍କ ହସ୍ତରେ ସମର୍ପିତ ହୋଇଯାଆନ୍ତୁ। ଦାଉଦଙ୍କ ପରି ଯଦି ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଦାଉଦଙ୍କ ପରି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଚାହୁଁଛନ୍ତି, ଆପଣ କଣ କରିବେ? ଦାଉଦଙ୍କ ପରି ସମର୍ପିତ ହେବେ। ମୁଁ ଜାଣେ ନା ଆପଣ କଣ ଭୁଲ କରିଛନ୍ତି, ମୁଁ ଜାଣେ ନା ଆପଣ କଣ ପାପ କରିଛନ୍ତି, ଆପଣ କେତେ ଦୂର ପଳେଇଛନ୍ତି ମୁଁ ଜାଣେ ନାହିଁ। ବାପା ମା ତ ଆପଣଙ୍କ ବିଷୟ ଜାଣନ୍ତି ନାହିଁ, ଭାଇ ଭଉଣୀ ବି ଆପଣଙ୍କ ବିଷୟ ଜାଣନ୍ତି ନାହିଁ। ଅନେକ ଭୁଲ କରିଥାଇ ପାରନ୍ତି, ପାପ କରିଥାଇ ପାରନ୍ତି, ମନ୍ଦତାର ଜୀବନ କାଟିଥାଇ ପାରନ୍ତି। ଆଜି କହିପାରିବେ, ପ୍ରଭୁ, ମତେ ଏଇ ପାପ ସବୁ କ୍ଷମା କର। ମୋର ଯୁବା ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏ 2020 ମସିହାରେ ଆପଣଙ୍କ ଲାଇଫରେ ଆପଣ ଅନେକ ବିଷୟ ପରିବର୍ତ୍ତନ ଦେଖିପାରିବେ, ଯଦି ଆଜି ଗୋଟେ ସମର୍ପିତ ହେଇଯିବେ। ପ୍ରାର୍ଥନା କରୁ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ସାମର୍ଥ୍ୟ ପରମେଶ୍ୱର ଅଟନ୍ତି, ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ଅଟନ୍ତି। ଆପଣ ମଧ୍ୟ ଆପଣଙ୍କ ଜୀବନ ଗୋଟେ ମିରାକଲ ଅପେକ୍ଷା କରୁଛନ୍ତି। ଆପଣଙ୍କର କ୍ୟାରିୟରରେ ମଧ୍ୟ ଆପଣଙ୍କର ଭିନ୍ନ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଫ୍ୟାମିଲି ଲାଇଫରେ, ଆପଣଙ୍କ ପର୍ସନାଲ ଲାଇଫରେ ଆପଣ କିଛି ଗୋଟେ ମହତ ବିଷୟ ଅପେକ୍ଷା କରୁଛନ୍ତି। କେବଳ ସମର୍ପିତ ହେଇଯାଆନ୍ତୁ, ଈଶ୍ୱରଙ୍କର ବଳବନ୍ତ ହସ୍ତ ସମର୍ପିତ ହେଇଯାଆନ୍ତୁ। କୁହନ୍ତୁ, ପ୍ରଭୁ, ମୋର ଜ୍ଞାନ, ମୋର ଦକ୍ଷତା, ମୋର ବୁଦ୍ଧି, ମୋର ଅଭିଜ୍ଞତା ନାହିଁ ପ୍ରଭୁ, କେବଳ ତୁମେ ହିଁ ମୋର ସବୁରେ ସବୁ। ମହାମଙ୍ଗଳର ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଦେଇଥିବା ସମୟ ପାଇଁ। ପ୍ରଭୁ, ଅଳ୍ପ ସମୟ ଦାଉଦଙ୍କ ଜୀବନରୁ ପ୍ରଭୁ କେତୋଟି ବିଷୟ ଶିଖିବା ପାଇଁ ଦେଲେ ପ୍ରଭୁ। ଦାଉଦଙ୍କର ତୁଲ୍ୟ ପ୍ରଭୁ ଆମେ ସମର୍ପିତ ହେବୁ ଆଉ ଗଲିଆତ ଭଳିଆ ସମସ୍ୟା ଗୁଡ଼ିକୁ ଆମେ ସମାଧାନ କରିପାରିବୁ, ପରାସ୍ତ କରିପାରିବୁ, ବିଜୟୀ ହେଇପାରିବୁ। ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନ ସାମ୍ନାରେ ଗୋଟେ ଗୋଟେ ଗଲିଆତ ଠିଆ ହେଇଛି ପ୍ରଭୁ, କେବଳ ଆପଣଙ୍କର ନାମରେ ହିଁ ପରାସ୍ତ କରିପାରିବୁ। ପିତା ପରମେଶ୍ୱର, ଦୟା କର ମୋର ଯୁବା ଭାଇ ଭଉଣୀମାନଙ୍କୁ ପ୍ରଭୁ, ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ, ଆପଣଙ୍କ ଇଚ୍ଛା ମୁତାବକ ଜୀବନ କାଟିବା ପାଇଁ, ଆପଣଙ୍କ ସଙ୍ଗତିରେ ରହିବା ପାଇଁ, ଆପଣଙ୍କ ସାନ୍ନିଧ୍ୟରେ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଦୟାକରି ବସନ୍ତୁ। ବର୍ତ୍ତମାନ ଆପଣମାନଙ୍କର କେତେଟା ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହୁଁଛି। ଆପଣମାନେ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ, ଯୁବା ଯୁବତୀ ସମ୍ପୂର୍ଣ୍ଣ ଭାବରେ କିପରି ପରିତ୍ରାଣ ପାଇବେ? ମାନେ ଜଣେ ବ୍ୟକ୍ତି ସେ କି ପ୍ରକାର ପରିତ୍ରାଣ ପାଇପାରେ? ପ୍ରଥମ କଥା, ଆମେ ଜାଣିଛୁ ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦିଅନ୍ତି, ଆଉ ଦ୍ୱିତୀୟ ବ୍ୟକ୍ତି କେହି ପରିତ୍ରାଣ ଦେଇପାରନ୍ତି ନାହିଁ। ପାପ କ୍ଷମା ଆକାଶ ତଳେ ଆଉ କେହି ବି ଦେଇପାରିବ ନାହିଁ। ଦ୍ୱିତୀୟ ନାମ ଦିଆ ବି ଯାଏ ନାହିଁ, ଦ୍ୱିତୀୟ ବ୍ୟକ୍ତି ବି ନାହିଁ, କେବଳ ଜଣେ ବ୍ୟକ୍ତି, ସେ ପାପ କ୍ଷମା ଦିଅନ୍ତି, ସେଇ ମଧ୍ୟସ୍ଥ ଅଟନ୍ତି। ପାଉଲ ଗୋଟେ ସୁନ୍ଦର କଥା ଲେଖୁଛନ୍ତି, ପ୍ରଥମ ତିମୋଥି ତାର 1 ପର୍ବ 15 ପଦ ପଢ଼ିବେ। ପ୍ରଥମ ତିମୋଥି ତାର 1:15। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ଏହି ବାକ୍ୟ ବିଶ୍ୱାସ ଓ ସର୍ବତ୍ର ଭାବେ ଗ୍ରହଣ ଯୋଗ୍ୟ, ସେଇ ପାପୀମାନଙ୍କ ମଧ୍ୟରେ। ହଁ, ସେ କହିବା ପାଇଁ ଚାହାନ୍ତି ସାଧୁ ପାଉଲ ତାଙ୍କ ଜୀବନର ଶେଷ ପ୍ରାୟ 31 ବର୍ଷ ସେବା କାର୍ଯ୍ୟ କଲା ପରେ ଏଟା ଲେଖୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ? ପାପୀ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ କରିବା ନିମନ୍ତେ, ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। ମାଥିଉ 1 ପର୍ବ 21 ପଦ ଅନୁସାରେ ତାହାଙ୍କ ନାମ କଣ ଦେବ? ଯୀଶୁ ଦେବ। ଯୀଶୁ ନାମର ଅର୍ଥ କଣ? ତ୍ରାଣକର୍ତ୍ତା, ମୁକ୍ତିଦାତା। ତାଙ୍କ ନାମ ଯୀଶୁ ଦେବ। ଆଉ ଅନ୍ୟ ନାମରେ ଯୀଶୁ ଦେବ କହିବାର ମାନେ କଣ? ପୃଥିବୀରେ ଆହୁରି କେତେ କେତେ ନାମ ଅଛି। ଯୋଉ ନାମକୁ ଲୋକମାନେ ରାତି ଦିନ ଜପୁଛନ୍ତି, ଯୋଉ ନାମକୁ ନେଇ ଗର୍ବ କରୁଛନ୍ତି, ଯୋଉ ନାମକୁ ନେଇ ଟାଉଟରି ମାରୁଛନ୍ତି, ସେଇ ନାମ ନୁହେଁ। କେବଳ ଯୀଶୁ ନାମ ହିଁ ଯେତେ, ତାହାଙ୍କ ନାମ ଯୀଶୁ ଦେବ। ସେତେ ପ୍ରେରିତ ପୁସ୍ତକ 4 ପର୍ବ ତାର 12 ପଦର କଣ ଲେଖା ଅଛି, ପଢିବେ ଟିକେ ପଦଟା। ପ୍ରେରିତ 4 ନା। ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ଆଉ ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ଆମ୍ଭମାନଙ୍କୁ ହେବ, ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ଆକାଶ ତଳେ ମଧ୍ୟରେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସ୍ପଷ୍ଟ ଲେଖାଯାଉଛି, ଆଉ କୌଣସି ନାମ ଦିଆଯାଇ ନାହିଁ। ଆଉ କୌଣସି ନାମ ନାହିଁ ମାନେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅଲଗା ନାମ, ହିନ୍ଦୁ ମାନଙ୍କ ପାଇଁ ଅଲଗା ନାମ, ମୁସଲମାନ ପାଇଁ ଅଲଗା ନାମ, ଶିଖ ପାଇଁ ଅଲଗା ନାମ, ହାଁ? ଅଲଗା ଆମେରିକା ପାଇଁ ଅଲଗା ନାମ, ଇଣ୍ଡିଆ ପାଇଁ ଅଲଗା ନାମ, ପାକିସ୍ତାନ ପାଇଁ ଅଲଗା ନାମ। ନାମ ଗୋଟିଏ ନାମ, ଯୀଶୁ ନାମ ଛଡା ଆଉ ଅନ୍ୟ ନାମ ଦିଆଯାଏ। ତ ପରିତ୍ରାଣ ପାଇବା ପାଇଁ ହେଲେ ଯୀଶୁ ଦରକାର। ହେଲେ ପରିତ୍ରାଣ କେମିତି ପାଇବୁ ଆମେ? ଗୋଟେ ପଦ ପଢିବା, ରୋମୀୟ 10 ପର୍ବ ତାର 9 ପଦ। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କେତେ ସରଳ ଭାବେ ଦେଖନ୍ତୁ, କେତେ ସିମ୍ପଲ ୱେରେ ଲେଖାଯାଉଛି। ଜଣେ ଲୋକ ପରିତ୍ରାଣ କେମିତି ପାଇବ, ଯୁବା ଯୁବତୀ ପରିତ୍ରାଣ କେମିତି ପାଇପାରିବେ? ଯେ ମୁଖରେ ଯୀଶୁଙ୍କୁ ପ୍ରଭୁ, ସେ ହିଁ ଲର୍ଡ ଅଟନ୍ତି, ସେ ହିଁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ। ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ହୃଦୟରେ ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ମାନେ ଭାବି ଦେଖନ୍ତୁ, ପରିତ୍ରାଣ ପାଇବାଟା କେତେ ସହଜ, ଲୋକ କେତେ ଜଟିଳ କରିଦଉଛନ୍ତି। ନାଇଁ, ସେତିକି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ବସିବା ସମୟରେ এই ବାକ୍ୟ ଗୁଡ଼ିକ କେତେ ସହଜରେ ହିଁ ଆମେ ନେବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାକୁ ଆହୁରି ଜଟିଳ କରି ବିକୃତ କରିବାର ଆବଶ୍ୟକ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠାରେ ବିଶ୍ୱାସ କରିବା ଦ୍ୱାରା ଆପଣମାନଙ୍କର, ମୋର, ଆମ ସମସ୍ତଙ୍କୁ। ଗୋଟେ ପଦ ପଢିବେ, ଏଫିସ 2 ପର୍ବ ତାର 8 ପଦ। ଏଫିସ 2 ପର୍ବ 8 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ପରିତ୍ରାଣ କେମିତି ପାଇଛ? ଯୋଉ ଅନୁଗ୍ରହରେ ତୁମେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଅଛ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ। ତା ତୁମମାନଙ୍କ ନିଜଠାରୁ ହୋଇନାହିଁ। ତାହା ଈଶ୍ୱରଙ୍କ ଦାନ। ତା ଈଶ୍ୱରଙ୍କର ଦାନ। ତାପରେ କ୍ରିୟାକର୍ମରୁ ନୁହେଁ। କ୍ରିୟା ଆମ ଦେଶରେ ଭାବୁଛନ୍ତି କଣ, କିଛି କ୍ରିୟାକର୍ମ କରିଦେଲେ ହେଇଯିବ। କିଛି ଦାନ ଦେଇଦେବାର ଅଛି, କିଛି ତପସ୍ୟା କରିଦେବାର ଅଛି, କିଛି ତୀର୍ଥ କରିଦେବାର ଅଛି, ମୁଣ୍ଡ ନଣା ହେଇଯିବାର ଅଛି, କଣ ଗୋଟେ କରିଦେଲେ ମୁକ୍ତି, କୋଉଠି କୋଉଠି ଗୋଟେ ଗାଧେଇ ଦେବାର ଅଛି, ପାଣିରେ ପଡ଼ିଦେଲେ ମୁକ୍ତି ମିଳିଯିବ। ବାଜା ଦେଲେ ଆପଣ ଯିବେ, ଆମର ଓଡ଼ିଶାରେ ଗୋଟେ ଜାଗା ଅଛି, ସବୁ ଟାଣ ଟାଣ ହେଇ ଆସୁଥିବ, ଦେଖିଛନ୍ତି? ମାନେ ଶାଶୁ ଟାଙ୍ଗରି, ଶ୍ୱଶୁର ଟାଙ୍ଗରା, ସ୍ୱାମୀ ଟାଙ୍ଗରା, ସ୍ତ୍ରୀ ଟାଙ୍ଗରି, ସବୁ ପିଲା ବୋହୁ ଟାଙ୍ଗରା ଟାଙ୍ଗରି, ପିଲାମାନେ ଲଣ୍ଡା ହେଇ ଆସୁଥିବେ। ଟ୍ରେନରେ ପଶିଗଲେ ତ ବାପରେ, କୋଉଠୁ ଆସିବେ, ବଟାଲିୟନ ଗଲା ଭଳିଆ। ଏମାନେ କୋଉଠି ଯାଇଥିବେ, କୋଉ ଜାଗାରେ ଯାଇଥିବେ, ବାଳ ଦେଇ ଆସିଥିବେ। ବାଳ ଦେଲେ ପୁଣି ମୁକ୍ତି ମିଳିବ, ମନସ୍କାମନା ପୂର୍ଣ୍ଣ ହେଇଯିବ। ଏ ବାଳ ଖାଉ ମହାପ୍ରଭୁ କିଏ? କାହାକୁ ବାଳ ଭଲ ଲାଗିବ? ଭାବି ଦେଖନ୍ତୁ, ଆପଣ ଖାଇବା ଡାଲିରେ ଯଦି ଗୋଟେ ଚୁଟି ପଡିଯାଇଥିବ, ଭାତରେ, ଆପଣଙ୍କ ପ୍ରିୟ ଦୋସାରେ, ଆପଣଙ୍କର ସେ ଏଗ ରୋଲ ଭିତରେ ଚୁଟି, ଏଗ ରୋଲ ତ ଭଲ ଲାଗିବ କି ନାହିଁ? ସେ ରୋଲ ଭିତରେ ଚୁଟି ଭାତ ଥିଲେ ଖାଉ ବୋଲି ଖାଇବୁ, ଖାଇବୁ ନାହିଁ ଆମେ। ସେ ଚୁଟି କଣା ହବ ତ ଜଣେ ଲୋକକୁ ସକାଳେ 2 ଥାଳି ଚୁଟି, ସନ୍ଧ୍ୟାରେ କବାଟ ଖୋଲ ଚୁଟି, କିଏ ଚୁଟି ଖାଇବ? ପ୍ରିୟମାନେ, ଏଟା ଭ୍ରମିତ। ଆପଣ ଜାଣିଛନ୍ତି ସେ ଚୁଟି ଗୁଡା କୁଆଡେ କୁଆଡେ ଯାଉଛି ବିକ୍ରି କରିବା ପାଇଁ? କୋଟି କୋଟି ଟଙ୍କାରେ ବିକ୍ରି ହଉଛି। ଏମାନେ ପଇସା ଦେଇ ଟାଣ ଟାଣ ଦେଇକରି ସ୍ତ୍ରୀ ମାନଙ୍କ ଚୁଟି ଏତିକି ଲମ୍ବା ଥିବ, ତାକୁ କାଟି ଦେଇଥିବ ପୁରା ପୁରା ସେଟ୍ କୁ ସେଟ୍ ତାଙ୍କ ନେଇକି ବିକ୍ରି। କଣ ବିକ୍ରି? ନଡ଼ିଆ ମଧ୍ୟ ବ୍ୟବସାୟ ହେବା, ସବୁ ତ ବ୍ୟବସାୟ ହେବା। ଲେମ୍ବୁ ଦିନେ ଖାଅ, ଗାଡି ଚକରେ ପକେଇବ, ମୋତି ଲେମ୍ବୁ ନେଇକି ଝୁଲେଇ ଦେଇଥିବେ, ତାକୁ ପଖାଳ ଭାତରେ ଚକଟି କରି ଖାଇଲେ ସିନା ମଜା, ଗାଡ଼ିରେ ଝୁଲେଇଲେ କି ମଜା ଅଛି? ସତ ନା ନାହିଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନଙ୍କୁ କେତେ ଭ୍ରମିତ କରାଯାଏ। ମୁକ୍ତି ସେମିତି ମିଳେ ନାହିଁ। ମୁକ୍ତି କେମିତି ମିଳେ? ଦୁଇଟା ପଦରୁ ଆମେ। ଜାଣିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ପ୍ରଭୁ ବୋଲି ହୃଦୟରେ ବିଶ୍ୱାସ କରିବାର ଅଛି ଆଉ ପିତା ପରମେଶ୍ୱର ମୃତରୁ ଉଠେଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ମିଳୁଛି। ଆଉ ଯେଉଁମାନେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେମାନେ କଣ ହୁଅନ୍ତି? ଈଶ୍ୱରଙ୍କ ସନ୍ତାନ ହେଇଯାନ୍ତି। କେତେ ବଡ କଥା ଆମେ ଦେଖୁ। ଆଜି ଆମେ ଅର୍ଡିନାରୀ ଅଛୁ, କିନ୍ତୁ ଯୀଶୁକୁ ଗ୍ରହଣ କରିବା ଦ୍ୱାରା, ଯୋହନ ତାର 1 ପର୍ବ 12 ପଦ ଲେଖା ଅଛି, ପଢିବେ ସେଠି। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେତେ ଲୋକ, କେତେ ଲୋକ? ଯେତେ ଲୋକ। ଯେତେ ଲୋକ। ମାନେ କହୁନାହାନ୍ତି ନାଇଁ, ଯେତେ ଲୋକ। ଆଜି ବି ଆପଣ ମାନେ ଗ୍ରହଣ କରିପାରିବେ। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ସେ ଦେଲେ। ସମସ୍ତଙ୍କୁ କହିଲେ, ନାଇଁ, ଏଥର ପାପ ବେଶୀ କଠିନ ଅଛି, ତୁ ବେଶୀ ପାପ କରିଦେଇଛୁ, ତୁ ବେଶୀ ବ୍ୟଭିଚାର କରିଦେଇଛୁ, ତୁ ବେଶୀ ମଦ ପିଇ ଦେଇଛୁ, ଟିକେ ଆରେ ଟିକେ କମ ହେଲେ ମୁଁ କ୍ଷମା କରିଥାନ୍ତି, ଏତିକି ମୁଁ ପାରିବି। ବେଳେ ବେଳେ ସ୍ୱାମୀ ମାନେ କୁହନ୍ତି ନା, ତତେ ମୁଁ କ୍ଷମା କରିବି। ସ୍ତ୍ରୀ ମାନେ କୁହନ୍ତି, ମରିଗଲେ ବି ତମକୁ ବାପା ମା କୁହନ୍ତି, ତୋର ମୁଁ ଆଗ ଦେଖିବି ନାହିଁ, ତୁ ମୋର ପାଇଁ ମରିଗଲୁ, ତତେ ମୁଁ କେବେ କ୍ଷମା କେହି କରିପାରିବେ ନାହିଁ, କେବଳ ଈଶ୍ୱର କରିପାରିବେ। ହାଲେଲୁୟା। ତାକୁ ଆଗ କୁହାରେ କାହାକୁ ଦେଖିବ ନାହିଁ, କେବଳ ଅଶାନ୍ତି ହେଇଯିବ। ଯଦି ସ୍ତ୍ରୀ ମାନେ ଯାଇକି ସ୍ୱାମୀକୁ, ହେଇଠି ମୁଁ ଆଜି ବଜାର ଯାଇଥିଲି, ଗୋଟେ ଲୋକ ମତେ ଟିକେ ହସଲା, ଆରେ ହସି କରି ମୋର ପିଟି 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 ଆସୁଥିଲା ବୋଲେ କାହିଁ କଣ କଥା ହେଲା, କେତେ ଷ୍ଟୋରି ହେଇଯିବ, ସତ କି ନାହିଁ? ସ୍ୱାମୀ ମାନେ ବି ଯଦି କହିବେ, ହେଇଠି ଆଜି ମୁଁ କାମ କରିବା ଜାଗାରେ ବେଶୀ ଗୋଟେ ଝିଅଟା ମତେ ଦେଖି ଦେଖି ଥିଲା, ଆଜି ମତେ ହସି ଦେଲା, ମୁଁ ବି ଟିକେ ହସି ଦେଲି ଦେଖି। ତାପରେ କହିଲେ ସ୍ତ୍ରୀ କଣ କହିବ? ସେ କାମ ଧାମ ଥାଉ ବେ, ପେଜ ପାଣି ଖାଇ କରି ବଞ୍ଚବା ସିନା, ଆଉ ତୁ ଯିବାକୁ ହେବ ସେ ଚିନ୍ତାଇନି କେସ୍ ଏଇଟା। ଆପଣ ଅନ୍ୟ କାହାକୁ କହିବା ଦ୍ୱାରା ଆପଣ ବିଲକୁଲ କ୍ଷମା ପାଇପାରିବେନି, ଆହୁରି କଳଙ୍କିତ ହବର। କିନ୍ତୁ ପ୍ରଭୁଙ୍କୁ କହିବା ଦ୍ୱାରା ସେ କ୍ଷମା ବି କରନ୍ତି। ଆରେ କାହାକୁ କୁହନ୍ତିନି ସେମାନେ, କାହାକୁ କୁହନ୍ତି ନାହିଁ ସେ। ଆପଣ ମନର କଥା କହିପାରିବେ। ଯୁବା ବୟସରେ ବି ଆଖି ଅଛି ଦେଖିବା ପାଇଁ, ତ ଦେଖୁ କି ନାହିଁ? ଦେଖୁ। ଦେଖିବାଟା ପାପ ନାହିଁ, ଉଲ୍ଟି ଦେଖିବାଟା। ଜଣେ ଯାଉଛି, ତାକୁ ଦେଖିଦେଲେ ଚିଡ଼ିଗଲା କଥା, ସେ ଉଲ୍ଟି ଦେଖିବା ଏମିତି କରି, ସେଟା ଏକ ପାପ କି ନାହିଁ? ବେଳେ ବେଳେ କେତେ ଜଣ ନମ୍ବର ଦଉଥିବେ, ନମ୍ବର ଲେଖିଲ, ମୋର ନମ୍ବର ଲେଖିଥା, ଲେଖିଥା, 94372879 ବୋଲି କାହାକୁ କହୁଛି? ଯାହାକୁ କହୁନି, ଆରି ଗୋଟେ ଲୋକ କାହାକୁ। କେତେ ଷ୍ଟୋରି ଆଜିକାଲି, କାପ୍ତାନି ଉପରେ କାପ୍ତାନି। କିନ୍ତୁ ବାଇବଲ କଣ କହୁଛି? ଯେତେ ଲୋକ ତାହାକୁ ଗ୍ରହଣ କଲେ, ସମସ୍ତଙ୍କୁ। ଆଜି ଆପଣଙ୍କ ପାପରୁ ଫେରି, ମନ୍ଦତାରୁ ଫେରି ତାଙ୍କୁ ଗ୍ରହଣ କରିପାରିବେ, ପରିତ୍ରାଣ ସେମିତି ମିଳିବ। ପାପ ସ୍ୱୀକାର କଲେ, ଯୀଶୁକୁ ଗ୍ରହଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କୁମାରୀର ଗର୍ଭରେ ଜନ୍ମ ହେଲେ, ଆମର ପାଇଁ ଦୁଃଖ ଭୋଗ କଲେ, ସେ ମୃତ୍ୟୁ ଭୋଗ କଲେ ଆଉ ତୃତୀୟ ଦିନ ଉଠିଲେ। ଏତିକି ବିଶ୍ୱାସ କଲୁ, ଆମର ପାପ ସ୍ୱୀକାର କଲୁ, ପ୍ରଭୁ ମୁଁ ପାପ କରିଛି, ମୋତେ କ୍ଷମା କର, ଯୀଶୁଙ୍କ ରକ୍ତରେ କ୍ଷମା କର ପ୍ରଭୁ, ତୁମର ସନ୍ତାନ ଭାବରେ ମୋତେ ଗ୍ରହଣ କର। କାମ ସରିଲା। କେତେଟା ବୋଲା ହେଲା? ପଇସା ବି ଲାଗିଲେ। କେତେ ପଇସା ଦେବ? ନାଇଁ। କେତେ ଟାଇମ୍ ଲାଗିଲା ରିଚାର୍ଜ ହେବା ପାଇଁ? ଟାଇମ୍ ବି ନାହିଁ। ଇମିଡିଏଟଲି, ଇନଷ୍ଟାଣ୍ଟ କଣ କରନ୍ତି? ସେ କ୍ଷମା କରନ୍ତି। ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଇ ଯୁବା ସମୟରେ କିପରି ଭାବରେ ଖ୍ରୀଷ୍ଟଙ୍କ ଠାରେ ସ୍ଥିର ହୋଇ ରହିବା? ହେଲା ତ, ଏଇଟା ଗୋଟେ ବଡ ଡେଞ୍ଜର ପ୍ରଶ୍ନ ନୁହେଁ କି? ସହଜ ପ୍ରଶ୍ନ ମାତ୍ର। ଏ ଯୁବା ସମୟରେ କେମିତି ଖ୍ରୀଷ୍ଟଙ୍କ ଠାରେ ସ୍ଥିର ହୋଇକରି? କାରଣ ଦୁନିଆ ତ ଅସ୍ଥିର, ଆମର ମନ ମଧ୍ୟ ଅସ୍ଥିର, ସବୁବେଳେ ଅସ୍ଥିର। ଚର୍ଚ୍ଚରେ ବସିଲେ ବି ଅସ୍ଥିର ନାଇଁ କି? ସବୁଠି ଅସ୍ଥିର ଥିବ, କେବେ ସୁସ୍ଥିର ନଥିବ। ଖାଇଲା ବେଳେ ଅସ୍ଥିର, ପଢିଲା ବେଳେ ଅସ୍ଥିର, ଶୋଇଲା ବେଳେ ଅସ୍ଥିର। ନା ଦେଇଥିବେ ସୁସ୍ଥିର ବୋଲି, ଅସ୍ଥିର। ସେ ସ୍ଥିର କେମିତି ହେଇପାରିବ? ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରିଛନ୍ତି, ପ୍ରତିଦିନ ବାଇବେଲ ପଢିବା ଦ୍ୱାରା, ପ୍ରାର୍ଥନା ଜୀବନ କାଟିବା ଦ୍ୱାରା, ତାଙ୍କ ସଙ୍ଗତିରେ ରହିବା, ଯଦି ଆପଣ ଏସବୁ ଉପରେ ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ପ୍ରଭୁରେ ସ୍ଥିର ରହିବା ପାଇଁ ଚାହୁଁଛନ୍ତି, ଗୋଟେ ବିଷୟ ଲେଖାଯାଉଛି ପ୍ରଥମ ଯୋହନ 2 ପର୍ବ ତାର 19 ପଦ। ପ୍ରଥମ ଯୋହନ 2:19। ସେମାନେ ଆମ୍ଭମାନଙ୍କ ମଧ୍ୟରୁ ବାହାରିଲେ। ପ୍ରଥମ ଯୋହନ 2:19। ସେଇଟା। ସେମାନେ ଆମ୍ଭମାନଙ୍କ ମଧ୍ୟରୁ ବାହାରିଲେ, କିନ୍ତୁ ଆମ୍ଭମାନଙ୍କ ଦଳର ଲୋକ ନଥିଲେ। କାରଣ ଯଦି ଆମ୍ଭମାନଙ୍କ ଦଳର ଲୋକ ହୋଇଥାନ୍ତେ, ତେବେ ଆମ୍ଭମାନଙ୍କ ସହିତ ରହିଥାନ୍ତେ। କିନ୍ତୁ ସମସ୍ତେ ଯେ ଆମ୍ଭମାନଙ୍କ ଦଳର ଲୋକ ନୁହନ୍ତି, ଏହା ଯେପରି ପ୍ରକାଶ ପାଇବ, ଏଥି ନିମନ୍ତେ ସେମାନେ ବାହାରିଗଲେ। ଆଉ ତୁମେମାନେ ସେ ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ ତୁମେ ସମସ୍ତେ ଜ୍ଞାନ ପ୍ରାପ୍ତ ହୋଇଅଛ। ସରି, ଆପଣମାନେ 2 ପର୍ବ ତାର 14 ପର୍ବ ପଢୁଛନ୍ତି, 14 ପର୍ବ, 19 ମିନିଟ୍ 14। ବତ୍ସଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମେମାନେ ପିତାଙ୍କୁ ଜାଣିଅଛ। ଆପଣ 13 ପଦ ପଢି ଯାଆନ୍ତୁ। ହେ ପିତୃଗଣ, ଏ ପିତୃଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି, କାରଣ ଯେ ଆଦ୍ୟରୁ ଅଛନ୍ତି, ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯାକୁବ ମାନେ, sorry, ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି, କାରଣ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। କଣ ଲେଖା? ଯୁବା ମାନେ ଅଛି, ତୁମେ ପାପାତ୍ମାକୁ ଜୟ କରିଛ। କେତେ ବଡ କଥା, ପାପାତ୍ମାକୁ ଜୟ କରିଛ। ତାପରେ? ବତ୍ସଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି, ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ। ଯୁବାମାନଙ୍କୁ ତୁମାନେ ବଳବାନ। ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ପାପାତ୍ମାକୁ ଜୟ କରିଛ। ଆପଣମାନେ ପ୍ରଭୁରେ ସ୍ଥିର ରହି ବିଜୟ ଜୀବନ କେମିତି କାଟି ପାରିବେ? ଯଦି ବାକ୍ୟ ଆପଣଙ୍କ ଠାରେ ଥିବ। କେବଳ ବାକ୍ୟ ଥିବା ଦ୍ୱାରା ସ୍ଥିର ରହିବେ। କାରଣ ବାକ୍ୟ ହେଉଛି ଶୈଳ ସହିତ ସମାନ। ଯେ ବାକ୍ୟ ଉପରେ ଆଧାରିତ ଜୀବନ କାଟିବ, ସେ ଟଳମଳ ହେବ ନାଇଁ। ଯୀଶୁ ସେଇ କଥା କହୁଛନ୍ତି ଯେ ମୋର ବାକ୍ୟ ଶୁଣିବାରେ ପାଳନ କରିବ, ସେ ପଥର ଉପରେ ସ୍ଥାପିତ ଗୋଟେ ବୁଦ୍ଧିମାନ ଲୋକ ସଦୃଶ। ଝଡ଼ ଆସିବ, ଝଞ୍ଜା ଆସିବ, ସମସ୍ୟା ଆସିବ, मुश्किल आएगी आने दो, सागर में तूफान उठने दो, କେତେ ହଉଛି होने दो, କିଛି ହବନି ତାକୁ। କାହିଁକି? ସେ ଶୈଳ ଉପରେ ବାକ୍ୟ ଶୈଳଟା ସେ ଗୋଟିଏ ଆକା। ଦେଖ, ସବୁ ପଢ, ବାଇବଲ ପଢ ନାହିଁ। ଆପଣ କେତେ ବାଇବଲ ପଢୁଛୁ? ସବୁବେଳେ ପଢୁଛୁ ନାଇଁ, ଖାଲି ଜାଣିବା ପାଇଁ ଚାଲି କେତେବେଳେ ପଢୁଛୁ ବୋଲି। ଆମକୁ ସମସ୍ତଙ୍କୁ ପଢିବା ପାଇଁ ବାଇବଲ, କାରଣ ବାଇବଲ ଈଶ୍ୱରଙ୍କ ବାକ୍ୟ ଆମକୁ କଣ କରେ? ସ୍ଥିର କରି ରଖେ, ପ୍ରଭୁରେ ସ୍ଥିର କରେ, ଆମକୁ ବଳିଷ୍ଠ କରେ। ଗୀତ ରଚକ କଣ ଲେଖୁଛନ୍ତି 119 ତାର 9 10ରେ? ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏତେ ତୁମ ବାକ୍ୟ କଣ କରୁଛି? ହୃଦୟରେ ସଞ୍ଚୟ ରଖେ। ସ୍ଥିର ହୋଇ ଜୀବନ କାଟିବାର ଅଛି, ପ୍ରଭୁରେ ରହିବାର ଅଛି, ଆପଣଙ୍କ ବାକ୍ୟରେ ସ୍ଥିର ରହିବାର ଅଛି। ଯଦି ପ୍ରଭୁରେ ସ୍ଥିର ରହିବା ପାଇଁ ଚାହୁଁଛନ୍ତି, ଅସ୍ଥିର ଦୁନିଆ। ତାପରେ ଆଉ ଗୋଟେ କଥା, ପ୍ରଭୁରେ ସ୍ଥିର ହେବାର ଅଛି, ସାଙ୍ଗ ବି ସେମିତି ବାଛିବାର ଅଛି। ସତ ନା ନାହିଁ? ଆପଣ ପ୍ରଭୁରେ ସ୍ଥିର ହେବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଅସ୍ଥିରକୁ ଧରି ଦେଇଛନ୍ତି। ସତ ନା ନାହିଁ? ଆପଣ ପହଁରିବା ପାଇଁ ଚାହୁଁଛନ୍ତି, ବୁଡ଼ିବା ଲୋକ ଧରିଛି ଆପଣଙ୍କୁ। ସେ ତ କାମ ଯେତେ ଟୁବୁକ ଟୁବୁକ ଖାଉଥିଲେ, ପାଣିରେ ବାହାରବାର ନାହିଁ, ସେ ତ ଗଡ଼ ଧରିଥିବ ଆଉ ନଥିବ କି ନାହିଁ? ଆପଣ ଯାହା ସାଙ୍ଗ ମିଶିବେ, ଏଠି ପ୍ରାର୍ଥନା କରିବେ, ହାଲେଲୁୟା, ପ୍ରେସ୍, ସକାଳେ ବାଇବଲ ପଢିବେ, ଆରାଧନା କରିବେ, ରାଜା ମୋତେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଗୋଟେ ବାଇକକୁ ଯାଇ ମିଶିବେ, ଦେଖ ଲୋ, ଦେଖୁଛି। ସ୍ଥିର ହେଇ ହବ କି? ଆପଣ ଦେଖନ୍ତୁ, ଯାହା ସହିତ ମିଶିବେ, ବାଇବଲ ପଢିବା ଲୋକ ସହିତ ମିଶିବେ, ସେ ବାଇବଲ କଥା କହିବ, ଆଜି ପଢିଲି ଲୋ, ବଢିଆ ବାକ୍ୟ, ମତେ ପଢିଲା କେତେ ବଢିଆ ଲାଗିଲା ବୋଲିବ। ଆରେ ବାକି ତାକୁ ଆସିଲା, ୟୁଟ୍ୟୁବରେ ଗୋଟେ ଦେଖିଦେଲି ବୋଲୁଛ, କେମିତି ଲାଗୁଛି ଦେଖିଲା ବେଳକୁ, ଆରେ ଫରୱାର୍ଡ କରିବି ତତେ, ସେଟା ଫରୱାର୍ଡ କର। ଆପଣ ଯାହା ସହିତ ମିଶିବେ, ମୁଁ ସବୁବେଳେ ସେ ପୁଡ଼ିଆ ସହିତ ମିଶିଲେ ପୁଡ଼ିଆ ଖାଇବା ଶିଖିବେ ନାଇଁ। ଯାହା ସହିତ ମିଶିଲେ, ଆପଣ ଯେମିତି ଲୋକ ସାଙ୍ଗରେ ମିଶିବେ, ତାର ପରା ମୋବାଇଲ ବାଡ଼ି ସାଙ୍ଗରେ ମିଶିଲେ ମୋବାଇଲ ବାଡ଼ି। ଖାଲି ମୋବାଇଲର କଥା ମତେ ଖାଲି କହୁছে, ମୋବାଇଲ ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଏଠି ମୋବାଇଲର ଦାମ କମି ଯାଇଛି, ଏଠି ଏମିତି କିଣିଲେ ସେମିତି ହବ। ବାଇବଲର ଦାମ ତାକୁ ଜଣା ନାହିଁ। ସେ ଗୋଟେ ବାଇବଲ, ବାପା ମା ଭାଇ ଭଉଣୀ ଗୋଟେ ବାଇବଲ ସିନା, ଗୋଟେ ଶାଢୀ ଗୋଟେ ଆଉ ପିନ୍ଧିବେ କି ଗୋଟେ ପ୍ୟାଣ୍ଟ ସମସ୍ତେ ଗଳାଇ ପିନ୍ଧିବେ। ସମସ୍ତଙ୍କ ବାଇବଲ ଅଲଗା ଅଲଗା ରହିବା ଦରକାର, ବାଇବଲ ନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସାଙ୍ଗସାଥିଟା ବାଛନ୍ତୁ। ଯେମିତି ସାଙ୍ଗ ସେମିତି ହେବ। ବାଧ୍ୟରେ ସହ ଆପଣଙ୍କ ସାଙ୍ଗକୁ ଦେଖାଇଲେ କହିବ ଆପଣ କେମିତି ଲୋକ ହୋଇବେ। ଆପଣଙ୍କୁ ସବୁ ଜଣା ପଡ଼ିବ ସାଙ୍ଗକୁ। ନାଇଁ, ସେ ମୋର ପିଉଛି ମାତ୍ର ମୁଇଁ ନାଇଁ, ସେ ଏମିତି କରୁଛି ମୁଇଁ ସେମିତି ନାଇଁ, ସେ କରିକି ଯା, ସେ ତ ତମର ଛାଇ। ଫ୍ରେଣ୍ଡ ମାନେ ହଉଛନ୍ତି ଆପଣଙ୍କ ପରଛାଇ। ଆପଣ କିଛି କହିପାରିବେନି, ନାଇଁ ସେ କରୁଛି ମୁଇଁ କରିବି ନାଇଁ, ମତେ ମୁଇଁ ଏମିତି ମୁଇଁ ସେମିତି ମୁଇଁ ଏମିତି, ମତେ କହିବୁ ନାଇଁ ଗୋ, ମତେ କହିବୁ ନାଇଁ ଗୋ। ହଁ? ଆମର ମା ମାନେ ଏତେ ଭଲ, ମାରି ମିଶା ପାରୁନାହାନ୍ତି। କାହିଁକି ମାରି ପାରୁନାହାନ୍ତି? ସକାଳେ ଚାଉମିନ ଖାଇବ, ସନ୍ଧ୍ୟାରେ ଏଗ ରୋଲ ଖାଇବ, ଦିନ ବେଳେ କୁରକୁରେ ଖାଇବ। ଆଉ ଦେହରେ କି ବଲ ଅଛି? ଚୁଟୁ ବାନ୍ଧିକି ଦୁଇ ଚାରିଟା ମାରିଦେଲେ କୁକୁଡ଼ା ଝୁଲିଥିବ। ହେଲେ ତା ଇଚ୍ଛା ଖାଇବାଟା ନେଇ କମାଇ ଦେଲେଣି ଏମାନେ। ଯଦି ଭୁଲୁତେ କୋଉଠି ବିବାହ ମାନେ ହେଇଯିବେ ବୋଲେ ଢାଣି ପାଣି ବହି ଛାଣିପାରେ, ଢାଣି ସାଙ୍ଗୁଲ ଦେଇଦିଅ ପରେ କି ସେ ପାଣି ସାଙ୍ଗୁଲ ଦେଇଯିବା ସେଟା ହେବ। ଆଉ ଗୋଟେ ପ୍ରଶ୍ନ, ପ୍ରଭୁଙ୍କ ଠାରେ ବଢିବୁ ବୋଲେ କାହିଁକି ପ୍ରୋବ୍ଲେମ ଗୁଡ଼ିକ ଆସୁଛି ଏବଂ ସେଇ ପ୍ରୋବ୍ଲେମ ଗୁଡ଼ିକ ମନକୁ ଭାଙ୍ଗୁଛି? ଏଟା ଲେଖାଯାଉଛି। ପ୍ରଭୁଙ୍କ ଠାରେ ବଢିବୁ ବୋଲା ବେଳକୁ ସମସ୍ୟା କାହିଁକି? ଆପଣ ପ୍ରଭୁରେ ବଢିବା ପାଇଁ ବିନା ସମସ୍ୟା ଜୀବନ ନଥାଏ। ପ୍ରଭୁରେ ବଢିବାର ଅଛି ବୋଲେ ସମସ୍ୟା ତାର ଅଛି, ଥିବାର ଅଛି। ବଢିବା ପାଇଁ କଷ୍ଟ ଥିବ, ବାଧ୍ୟ ଥିବ। ପ୍ରଭୁ ଯୀଶୁ କହୁଛନ୍ତି, ଯୋଉ ଗଛ ଫଳିବ ତାକୁ ଚଞ୍ଚା ଗଲେ ବଢିବ, କଟା ଗଲେ ଯିବ। ଯୋଉ ଗଛ କଟା ଗଲା ତାକୁ ଅଗ୍ନିରେ ପକାଗଲା, କିନ୍ତୁ ଯୋଉ ଗଛ ଫଳ ପଡିବ ତାକୁ ଚଞ୍ଚା। ତାର କଷ୍ଟ ତ ଥିବା। ଆପଣ ବିନା ପ୍ରୋବ୍ଲେମରେ ପ୍ରଭୁରେ ବଢି ପାରିବେ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା ପ୍ରୋବ୍ଲେମର ଖ୍ରୀଷ୍ଟିଆନ ଲାଇଫ ଗୋଟେ କହିନାହାନ୍ତି। ବିନା ପ୍ରୋବ୍ଲେମ ଥିବ। ଗାଁରେ ଲୋକ ହୀନସ୍ତା କରିବେ, ଭାଇ ହୀନସ୍ତା କରିବ, ସ୍ତ୍ରୀ ମଧ୍ୟ ହୀନସ୍ତା କରିବ, ଭଉଣୀ ମଧ୍ୟ କହିବ। ସେ ଶାନ୍ତ ଥିବ, କାହାକୁ ପଳାଇଥିବ, ଦୁଇଟା ଛୁଆ ଧରି ଆସିଥିବ, ନାନୀ ତୁଇ ପ୍ରାର୍ଥନା କରି କରି ଥିବୁ କି କେମିତି ଦେଖ ଏଠି। ଆମର ସାହି ଗୁଡାକରେ ମଧ୍ୟ ଏମିତି ଚଣ୍ଡାଳ ଲୋକ ଅଛନ୍ତି। ବସି ଥାଲୋ, ତ ସାଙ୍ଗ ଲୋକ ସବୁ ଗଲେ ବେ, ବିବାହ ପାଣି ହେଲେ, ପିଲା ଟିକେ ପାଇଲେ, ତୁଇ କେମକୁ ହେବୁ ବେ? ତୋର ଭୋଜି ଖାଇ ଦେବ କି ନାଇଁ ଯେ? ହେଲେ ଭାତ କେବେ ଖାଉନି, ଭୋଜି ଖାଇବ। ଭୋଜବାଣୀ ଖାଲି ଭୋଜି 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 ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରୋବ୍ଲେମ ଥିବ, କଷ୍ଟ ଥିବ, କିନ୍ତୁ ତାରି ମଧ୍ୟରେ ଆପଣ ବଢିପାରିବେ। ସାଧୁ ପାଉଲ କଣ ବୋଲି କହୁଛନ୍ତି ଦେଖନ୍ତୁ ଆପଣମାନେ। ରୋମୀୟ ତାର 7 ପର୍ବ 24 ପଦ। ରୋମୀୟ 7 ପର୍ବ 24। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ! ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ! ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ତାଙ୍କର ସମସ୍ୟା ସେଟା। ମାନେ ଏ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯିବା ଲୋକ, ପ୍ରଭୁ ତାକୁ ଦର୍ଶନ ଦେବା ଲୋକ, ପ୍ରଭୁଙ୍କ ପାଇଁ ମହାନ ଭାବେ ବ୍ୟବହାର ହେବା ଲୋକ, ନୂତନ ନିୟମର ଅଧାରୁ ଅଧିକ ବହି ଲେଖୁ ସେ, ଏମିତିକା ଲୋକ କହୁଛନ୍ତି, ମୋର ଶରୀର ସମସ୍ୟା ଅଛି ଶରୀରରେ, ଏ ଦୁର୍ଭାଗ୍ୟ ମନୁଷ୍ୟ, ଶରୀର ମତେ କିଏ ଉଦ୍ଧାର କରିବ? ଆପଣ ଗୋଟେ ପଦ ପଢିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ରାଜାବଳୀ 19 ପର୍ବ ତାର 4 ପଦ। ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବ ପୁରୁଷ ମାନଙ୍କ ଠାରୁ ଭଲ ନୁହେଁ। ଦେଖନ୍ତୁ, ପ୍ରୋବ୍ଲେମ ତାଙ୍କର ବି ଅଛି। କାହାର? ଏଲିୟଙ୍କର ବି ପ୍ରୋବ୍ଲେମ ଅଛି। ସେ କହୁଛି, ମୁଁ ମୋ ଆଗ ଲୋକଙ୍କ ଭଳିଆ ନାହିଁ, ମୋର ପ୍ରାଣ ତୁମେ ମୋଠୁ ନିଅ। ପ୍ରୋବ୍ଲେମ ଥିବ ପ୍ରିୟ ଯୁବା ଭାଇ ଭଉଣୀ ମାନେ, ବିନା ପ୍ରୋବ୍ଲେମରେ ନାହିଁ। କିନ୍ତୁ ପ୍ରୋବ୍ଲେମର ସମାଧାନ ପାଇଁ କୋଉଠି ଯିବେ ସେଟା ତ ବଡ଼ କଥା। ପ୍ରୋବ୍ଲେମ ଆସିଲେ କୋଉଠି ଯାଉଛନ୍ତି? ଯଦି ଝିଅମାନେ ପ୍ରସ୍ତାବ ଆସିବ, ସାଙ୍ଗ ଝିଅ ପାଖକୁ ଯିବେ, କେମିତି କରିବି ଲୋ, ଆସିଛି ପ୍ରସ୍ତାବ, ନାଇଁ ବୋଲି କହିଲେ, ନାଇଁ ବୋଲି ଏଇଟା ତୋର ବାହାଘର ବୟସଟା ଏବେ, ଏବେ କେମିତି ବୋଲିବୁ? ଆପଣ କାହା ପାଖକୁ ଯିବେ? ଯଦି ମଦୁଆ ପାଖକୁ ଯିବେ, ବେଶୀ ଟେନସନ ଭାଇ, ଘରେ ବେଶୀ ଟେନସନ, ଆସ ଟିକେ ପକେଇବା। ଆମର ଘରେ ବି ଟେନସନ। ସେ ଜାଣିଛି ଟେନସନ ଔଷଧ କଣ, ପାଣି ଏକା। ସେ ସଲ୍ୟୁସନ ଦେବ। ଯଦି କାହାର ଘରେ ସମସ୍ୟା ଅଛି ଯିବେ, ଭଉଣୀ ଆମର ଘରେ ବେଶୀ ଟେନସନ, ଆମର ଘରେ ବି ଟେନସନ ପରା, ଏଠି ପାଇଁ ସିରିଏଲ ଦେଖୁଛି ଏଠି ବସି, ଆସ ତମେ ବି ଆସିକରି ବସି ଦେଖ। ଆପଣ କାହା ପାଖକୁ ଯାଉଛନ୍ତି ସମସ୍ୟା ନେଇକରି? ଯୁବା ପୁଅ ଝିଅମାନେ, ଆପଣମାନଙ୍କର ଆତ୍ମିକ ଜୀବନର ସମସ୍ୟା ପାଇଁ, ତାର ସମାଧାନ ପାଇଁ ଗୋଟେ ଆତ୍ମିକ ଗୋଟେ ବିଶ୍ୱାସୀ ହୁଅନ୍ତୁ ବା ବିଶ୍ୱାସୀ ହୁଅନ୍ତୁ ବା ପାଳକ ହୁଅନ୍ତୁ ବା ପ୍ରଚାରକ ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ବିଶେଷ କରି ଝିଅମାନେ ଯଦି କୌଣସି ପାଳକ ପାଖକୁ ପରାମର୍ଶ ନେବା ପାଇଁ ଯାଉଛନ୍ତି, ଏକଲା ଯିବେନି ହେଲା। ମାକୁ ଧରିକରି ଯିବେ, ନହେଲେ ବୟସ୍କ ଲୋକ ସାଙ୍ଗରେ ଯିବେ। ଆରେ କବାଟ ଠାପି କରି, ଆସ ଭଉଣୀ, ମୁଁ ତମକୁ ବୁଝାଇ ବୋଲେ ତୋର ବୁଝାଣି ଥାଉ। ସେ ବୁଝାଣି ଆମକୁ ଦରକାର। ଦାଣ୍ଡରେ ବସ, ଖାନ ଅଛି, କିଛି ବୁଝା। ନାଇଁ, ଏଠି ବୁଝାଇ ହେବ ନାହିଁ, ବୁଝାଇ ହେବ ନାହିଁ, ତୁଇ ବୁଝି ବୁଝି ଥା, ମୁଇଁ ଯାଉଛି। କାରଣ ସେ ଭିତରେ ଆପଣ କବାଟ ବନ୍ଦ କରି ଆଣ୍ଠେଇ କରି 2 ଘଣ୍ଟା ପ୍ରାର୍ଥନା କରି ବାହାରିଲା ପରେ ପିତା ଲୋକ କଣ ବୋଲି କହିବେ? 2 ଘଣ୍ଟା ଥିଲା, କରୁଥିଲା, ପ୍ରାର୍ଥନା କରୁଥିଲା, ପରଭାଷା କହୁଥିଲା, ହେଲେ ବି ଲୋକ ବୋଲି କହୁଛନ୍ତି। ହଁ, ସେ ସାବଧାନ ଥିବା। ଆଜିକାଲି ବେଶୀ ଅଛନ୍ତି ବାହାରେ ସାବଧାନ ହେଇଥିବେ। ସମସ୍ୟା ନେଇକି ଗଲେ ଆମର ଘରେ ତ ସମସ୍ୟା ଲୋ, ଏ କରବା ଭାଗ୍ୟ ଖରାପ ତ ନାନୀକୁ ବିବାହି ଦେଲି କହିଛୁ ଆମର ଘରେ ବି କହି ସେ ପାଠ କଥା ହେବ ସେ। ଏଇଟା ତ ଗୁଡ଼ାଏ ଜାଗାର ସମସ୍ୟା ଯାଉଛି କି ନାଇଁ? ସେଥିପାଇଁ ସାବଧାନରେ ଥିବେ। କେବେ ମିଶା ସମସ୍ୟା ନେଇ ନିଛାଟିଆ ଜାଗା ଯିବେ। ଝିଅମାନଙ୍କ ସମସ୍ୟା କାହିଁକି ହଉଛି? ସେମାନେ ସବୁ କଥା ଖୋଲିକିରି କହିଦିଅନ୍ତି, ପରବର୍ତ୍ତୀ ସମୟ ସେଇଟା ତାଙ୍କ ସମସ୍ୟା ହେଇଯାଏ। ପ୍ରଭୁଙ୍କ ଠାରୁ ବେଶୀ ବିଶ୍ୱସ୍ତ କେହି ନାହାନ୍ତି। ବାକ୍ୟ ନିକଟକୁ ଯାଆନ୍ତୁ, ଆଣ୍ଠାନ୍ତୁ, କାନ୍ଦନ୍ତୁ, ସମାଧାନ ପାଇବେ। ଆରେ ପ୍ରଭୁରେ ବଢିଥିବା ଲୋକ କେତେ ଲୋକ କହିଲେ କଣ ବୋଲି କହିବେ? ଏ ସେ ଝିଅ ସେଇଟା ସେ ଇଏ ଲୋକ ପିନ୍ଧିଛି କି ନାହିଁ, ସେ ତାର ମୁଣ୍ଡ ଟିକେ ଖୋଲା ଲଗାଇଛି, କାଲି ସେଇଟା ପିନ୍ଧିଛି କି ନାହିଁ, ସେ ଟୋକି କାଲି ମୋ ପାଖରେ ଆସିଥିଲା ପରାମର୍ଶ ପାଇଁ, ଏମିତି କହୁଥିଲା। ହଁ ସେଠି ବ୍ରଦର, ସେଟା ଆମର ସାହିର ଝିଅର ଫୋର୍ଥ ଲାଇନର ଏମିତି ଝିଅ ସେଟା। ସେଠି ଲୋକ କଥା ହେବ। ପରାମର୍ଶ ସମସ୍ୟା ଜଣକୁ କହିଲେ ସେ ଚୁପଚାପ ହେଇଥିବାର ଅଛି। ଯାହାର don't ଲୁଗୁର ଲୁଗୁର, don't go and tell anything. ତାକୁ କିଛି କଥା କହିବେ ନାହିଁ, କାରଣ ସେ ତ ଲୁଗୁରା ଟଣ୍ଡା ନା। ସେ କୋଉଠି ଗଲେ ଲୁଗୁର ଲୁଗୁରା କୋଉଠି କରିବେ। ତାକୁ ଯେ ସମସ୍ୟା କେବେ କହିବେ, ସମସ୍ୟା କାହାକୁ କହିବେ? ଯେ ସମସ୍ୟାକୁ ନିଜର ବୋଲି ଭାବିବ, ସମାଧାନ କରିବ, ତା ପାଖକୁ ଯିବେ। ଆଉ ଥରେ କହିବା ପାଇଁ ଚାହୁଁଛି, ଗୁପ୍ତ କୋଠରୀରେ ପରାମର୍ଶ ଝିଅ ପିଲା ହେଲେ ଯାଆନ୍ତୁ, ଝିଅ ପିଲା ପାଖକୁ ଯାଆନ୍ତୁ, ପୁଅ ପିଲା ପାଖକୁ ଯାଆନ୍ତୁ। କିନ୍ତୁ ଅସୁବିଧା କେତେବେଳେ ହୁଏ? ଯେତେବେଳେ ଝିଅମାନେ ପୁଅମାନଙ୍କ ପାଖକୁ ଯାଆନ୍ତି, ପୁଅମାନେ ଝିଅମାନଙ୍କ ପାଖକୁ ଯାଆନ୍ତି। ସେଟା ତ ଜଗିଥିବ କେତେବେଳେ ଆଇବାକୁ ତ ସେଇଟା ଆପଣ ଚେଷ୍ଟା କରିବେ। ପରାମର୍ଶ ପାଇଁ କେବେ ମଧ୍ୟ ଯିବେ ନାହିଁ। ଆଉ ଜଣେ ପଚାରୁଛନ୍ତି, ଆମେ କଣ ପାଇଁ ଖ୍ରୀଷ୍ଟିଆନ ହୋଇଛୁ? ବଢ଼ିଆ ପ୍ରଶ୍ନ ନାଇଁ କି? ଆମେ କଣ ପାଇଁ ଖ୍ରୀଷ୍ଟିଆନ, ସେଟା ଜାଣିବା ଦରକାର। ଆମେ କଣ ପାଇଁ ଖ୍ରୀଷ୍ଟିଆନ ହେଇଛୁ? ଆମେ ଖ୍ରୀଷ୍ଟଙ୍କୁ କାହିଁ ଗ୍ରହଣ କରିଛୁ? ପ୍ରଥମ କଥା ଯେ ଯୀଶୁ ଏକମାତ୍ର ତ୍ରାଣକର୍ତ୍ତା, ଆମେ ତାଙ୍କୁ ଗ୍ରହଣ କରିଛୁ। ଆମେ ଖ୍ରୀଷ୍ଟିଆନ ଏଇଥିପାଇଁ ହେଇଛୁ ଯେ ଖ୍ରୀଷ୍ଟ କିଏ ଆମ ଜୀବନରେ ଦେଖାଇବା ପାଇଁ। କାରଣ ଦେଶର ଲୋକ ଖ୍ରୀଷ୍ଟକୁ ଜାଣିନାହାନ୍ତି। ଯୀଶୁ କିଏ ଜାଣିଛନ୍ତି କି? ଜଣା ନାହିଁ। ହଁ? ଯୀଶୁ ଜଣେ ମହାପୁରୁଷ ଥିଲେ ଜାଣିଛନ୍ତି? ହଁ? ଯୀଶୁ ଆଉ ପୁଣି ପାଣିକୁ ମଦ ବନେଇଥିଲେ, ପିଇଛି ସେ। ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଖ୍ରୀଷ୍ଟିଆନ କାହିଁକି ହେଇଛୁ? ଖ୍ରୀଷ୍ଟ କିଏ ଆମର ଜୀବନରେ ଦେଖାଇବା ପାଇଁ। ଏବେ ଆମର ଦେଶରେ ଏ 2 ବର୍ଷ ଆଗ ପ୍ରଚାର କରିହେବ, 21 ପରେ ପ୍ରଚାର ମଧ୍ୟ କରିହେବ ନାହିଁ। କେବଳ ଆମର ଜୀବନ ଦ୍ୱାରା ପ୍ରକାଶ କରିହେବ। ଆମକୁ ଠିଆ ହେଲେ ଲୋକ ଟିକେ ଜାଣିବେ ଏ ବିଶ୍ୱାସୀଟା, ଏ ଧାର୍ମିକଟା, ଏ ପ୍ରଭୁଙ୍କର ଲୋକ ବୋଲି। ଆମର ଜୀବନ ଖ୍ରୀଷ୍ଟକୁ ପ୍ରକାଶ। ଖ୍ରୀଷ୍ଟିଆନ ଆମେ କାହିଁକି ହେଇଛୁ? ଦୁଃଖ ଭୋଗ କରିବା ପାଇଁ, ନିନ୍ଦା ପାଇବା ପାଇଁ, ଅପମାନ। କାରଣ ଯୀଶୁଙ୍କ ପଥରେ ଯିବାର ଅଛି ମାନେ ନିନ୍ଦା ପାଇବାର ଅଛି, ଅପମାନ ପାଇବାର ଅଛି। ସମସ୍ୟା ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, କିନ୍ତୁ ପରିଶେଷରେ ଖ୍ରୀଷ୍ଟ ଯୋଉଠି ଆମେ ବି ସେଠି ପହଞ୍ଚିବା। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଅନୁଗ୍ରହ କରନ୍ତୁ। ଗୋଟେ ସୁନ୍ଦର ପଦ ଲେଖାଯାଉଛି, ପ୍ରଥମ ପିତର 4 ପର୍ବ 16 ପଦ। କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ହଁ, କେହି ଯଦି ଖ୍ରୀଷ୍ଟିଆନ ହେବାର ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜା ବୋଧ ନ ତାହେଲେ ସେ ଲଜ୍ଜା ବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ହଁ, ଖ୍ରୀଷ୍ଟଙ୍କର ନାମ ସକାଶେ ଦୁଃଖ ବି ଆସିପାରେ, ଅପମାନ ବି ଆସିପାରେ, ନିନ୍ଦା ବି ଆସିପାରେ, ଲୋକ ତୁଚ୍ଛ ବି କରିପାରନ୍ତି। ଖ୍ରୀଷ୍ଟିଆନ କାହିଁକି ହେଇଛୁ? ଖ୍ରୀଷ୍ଟ ଯେପରି ନିନ୍ଦିତ ହେଲେ, ଅପମାନିତ ହେଲେ, ଆଉ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେଲେ, ଆଉ ଆଦର୍ଶ ଜୀବନ ଦେଖାଇ ଗଲେ। ଯୀଶୁ କ୍ରୁଶ ଚଢ଼ାଇ ଦେଲେ ସବୁ କଥା, ହେଲେ ତାଙ୍କର କୌଣସି ଭୁଲ ନଥିଲା। ଭୁଲ କଲେ ତ ସମସ୍ତେ ନିନ୍ଦା ପାଇବେ, କିନ୍ତୁ ଭୁଲ ନ କରି ନିନ୍ଦା ପାଇବାଟା ବଡ। ବେଳେ ଆପଣ କିଛି ଭୁଲ କରିନଥିବେ, ତାହେଲେ ଲୋକ ନିନ୍ଦା କରିପାରନ୍ତି। ଏଇଟା ଆଜିକାଲି ଅଭ୍ୟାସ ହେଇଗଲାଣି। ଝିଅ ଯିବ, ସକାଳେ ଯିବ, ଟ୍ୟୁସନ ଯିବ, କ୍ଲାସ ଯିବ, କୁଆଡ଼େ କୁଆଡ଼େ କାମ ଖୋଜିବ, ଆସିଲେ ବୋଲେ 10ଟା ବେଳେ ଯାଇଥିଲା, ଆରେ 7ଟା ବେଳେ ଆସିଲା, କୋଉଠି ଯାଇଥିଲା? ହେଲେ ତତେ କାଇଁ ପେଟ ଦୁଃଖା ହଉଛି? କୋଉଠି ଯାଇଥିଲା? ହଁ? ସେ ବାପିର କଷ୍ଟ ତାକେ ଜଣା। ସେ କୋଉଠି ଟ୍ୟୁସନ ମିଳିବ କି, କୋଉଠି ଚାକିରି ମିଳିବ କି, ସେ ବୁଲୁଥିଲା, ଅଲଗା ଷ୍ଟୋରି ଲୋକ କହିବେ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେବା। ମୋ ଜୀବନର ପ୍ରଥମ ଲକ୍ଷ୍ୟ ଅଟେ ପ୍ରଭୁଙ୍କ ନିମନ୍ତେ ମୋ ଜୀବନକୁ ସମର୍ପିତ ହୋଇ ତାଙ୍କ ସେବା କାର୍ଯ୍ୟ କରିବି। ତେବେ ଶୈତାନକୁ କି ପ୍ରକାର ପରାଜୟ କରାଯାଇ ପାରିବ ଏବଂ ନିଜ ଜୀବନରେ ପ୍ରଭୁଙ୍କ ବାକ୍ୟ ଅନୁସାରେ କାର୍ଯ୍ୟ କରି ହେବ। ଶୈତାନକୁ କେମିତି ପରାସ୍ତ କରି ହେବ? ଶୈତାନ କେବଳଟା ଆପଣ ଯେପରି ନାହାନ୍ତି ତେବରଟା, ତାକୁ ମିଛ କଥା କହିହେବ କି ନାଇଁ? ସେ ମିଛର ବୁଆ, ସେ ମିଛର ଉତ୍ପାଦକ ସିଏ। ପାୱାର ତାକୁ ଅଛି କି ନାଇଁ? ପାୱାର ପ୍ରଭୁଙ୍କ ଠାରୁ ଅଧିକ ପାୱାର ନାହିଁ, ମତେ ପାୱାର ବି ତାକୁ ଟିକେ ଟିକେ ଅଛି। ଚତୁର କି ନାଇଁ? ଚତୁର। କେମିତି ଠକବ ତାକୁ ଜଣା। ହେଲା, ଯାଇକି ସିଧା ଯାଇକି କହୁଛି ଆଗ, ଏ କି ସତ୍ୟ? ସତ କଥା କାହା ବলছি ଯେ ଆଗ ସତ କଥା, ସତ କଥା କିସା ତକୁ ତ କୁହାଯାଇଛି ନା ସତ୍ୟ ବୋଲି କରି। ସେ କହୁଛି ଆଗ ସେ କଣ? ଶୈତାନର କାମ କଣ? ସେ ପ୍ରଶ୍ନ ଚିହ୍ନ ଆଣିଦେବ ସବୁବେଳେ। ଶୈତାନର କାମ ହଉଛି ପ୍ରଶ୍ନ ଚିହ୍ନ। ଏଟା ଏମିତି ହେବ ନାହିଁ, ଏଟା କାହିଁକି ହେଉ ନାହିଁ, ଏଟା କିସ ହେଲା ନାହିଁ, ତୁମେ ଫାଷ୍ଟିଂ କଲେ ହେଲା ନାହିଁ। ଖାଲି ପ୍ରଶ୍ନ ତାର କାମ ସେଟା। ଅଭିଯୋଗ କରବା, ଲୋକ ହୀନସ୍ତା କରବା, ଏଇଟା ତାର କାମ। ତ ଶୈତାନକୁ କେମିତି ପରାସ୍ତ କରିପାରିବେ? ପ୍ରଥମ ବିଷୟ ଏଫିସିୟ 6:11 ପଦ। ଶୈତାନକୁ ପରାସ୍ତ କରିବା ପାଇଁ କଣ କରିବେ? ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ପ୍ରଥମ ହୋଇପାର। କାମ କଣ? ଶୈତାନର ଚାତୁରୀ ବିରୁଦ୍ଧରେ ଆମକୁ ଦଣ୍ଡାୟମାନ ମାନେ ଠିଆ ହେବାକୁ ପଡିବ। ଶୈତାନର ଚାଲାକି ବିରୁଦ୍ଧରେ ଆମକୁ କଣ କରିବା ପାଇଁ ପଡିବ? ଠିଆ ହେବା। ପ୍ରଥମଟା ଠିଆ। ତାର ଚାଲାକି କେଡେ ଚାଲାକି, କେଡେ ଚାଲାକି ଶୈତାନ, ବଡ ଚାଲାକିଟା। ତାର ଚାଲାକି ଚାତୁରୀ ବିରୁଦ୍ଧରେ ଆମେ କଣ ହେବାର ଅଛି? ଠିଆ। ତାର ଚାଲାକି ବିରୁଦ୍ଧରେ ଠିଆ ହେବାର ଅଛି। ତାପରେ କଣ କରିବାର ଅଛି? ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ତାର ବିରୁଦ୍ଧରେ ଠିଆ ହେବାର ଅଛି। ଖାଲି ଠିଆ ହେଲେ ହେବ ନାହିଁ, ଯେତିକି ସଜ୍ଜା ଦିଆଯାଇଛି ପରେ ଲେଖାଯାଉଛି, ମୁଣ୍ଡରେ କଣ ପିନ୍ଧିବ, ଛାତିରେ କଣ ପିନ୍ଧିବ, ଅଣ୍ଟାରେ କଣ ପିନ୍ଧିବ, ପାଦରେ କଣ ପିନ୍ଧିବ, ହାତରେ କଣ ଧରିବ, ଏ ସବୁ ଧରିଲେ ଏକା ଠିଆ ହେଇହେବ, ନହେଲେ ଠିଆ ହେଇହେବ ନାହିଁ। ପ୍ରଥମ କଥା କୁହାଯାଉଛି, ଶୈତାନ ବିରୁଦ୍ଧରେ ପରାସ୍ତ କରିବାର ଅଛି, ଶୈତାନ ବିରୁଦ୍ଧରେ ଠିଆ ହେବାର ଅଛି। ଆଉ ଦ୍ୱିତୀୟ ସେ କଣ କରିବାର ଅଛି? ପ୍ରଥମ ପିତର 5:9 ପଦ। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ଏବେ କଣ କରିବ? ତାର ବିରୁଦ୍ଧରେ ଠିଆ ହେବ, ଦ୍ୱିତୀୟରେ ତାକୁ ପ୍ରତିରୋଧ କରିବ। ବିଶ୍ୱାସରେ ସ୍ଥିର ରହିକରି ତାକୁ କଣ କରିବ? ପ୍ରତିରୋଧ କରିବ। ଦୂର ଶୈତାନ କରିବ, ପ୍ରତିରୋଧ ତାକୁ କରିବ। ଆମେ କଣ କରୁଛୁ? ତତେ ଯୀଶୁ ନାଁରେ ବାନ୍ଧୁଛି ତତେ। ତାକୁ କାହିଁ ବାନ୍ଧିବୁ ଆମେ? ଯୋଉଟାକୁ ଘୋଡ଼େଇଲେ ପଳେଇବ, ଖେଦିଲେ ପଳେଇବ, ତାକୁ ବାନ୍ଧିବୁ କିଛି ପାଇଁ? ବାନ୍ଧିକି ଚାବା ହେବା ପାଇଁ? ବାୟା କୁକୁରକୁ ଖେଦିଲେ ତ ପଳେଇବ, ତାକୁ ବାନ୍ଧିକି ରଖି, ବାନ୍ଧିଯିବି ପରା, ଏବେ ଥାଳ ଚାପ ହବ, ମୁତ ପଡ଼ି ରହିବ। ଶୈତାନକୁ କଣ କରିବାର ଅଛି? ଶୈତାନକୁ ବାନ୍ଧିବା କାମ ଆମଟା ନାହିଁ। କଣ କରିବ? ପ୍ରଥମରେ ଠିଆ ହେବ, ତାର ବିରୁଦ୍ଧରେ ଠିଆ ହେବାର ଅଛି, ପ୍ରଭୁଙ୍କ ଦତ୍ତ ସଜ୍ଜା ସବୁ ପିନ୍ଧିବାର ଅଛି, ତାକୁ ପ୍ରତିରୋଧ କରିବାର ଅଛି, ବିଶ୍ୱାସ ସ୍ଥିର, ବିଶ୍ୱାସ ସ୍ଥିର ପ୍ରତିରୋଧ କରି ପଳେଇବ ସେ। ଯୀଶୁଙ୍କ ନାମରେ ପଳା ବୋଲେ ପଳେଇବ। ଆମେ ଖ୍ରୀଷ୍ଟାନ, ପଳା ବୋଲିବୁନି, ଥାଉ, ବସିଥାଉ। ତାକୁ ପ୍ରତିରୋଧ କଲେ ସେ ପଳେଇବ। ତାପରେ ତୃତୀୟ ବିଷୟ କଣ କରାଯାଉଛି? ପ୍ରଥମ ହଉଛି ତାର ବିରୁଦ୍ଧରେ ଠିଆ ହବ, ଦ୍ୱିତୀୟରେ ପ୍ରତିରୋଧ କର, ତୃତୀୟରେ ଦ୍ୱିତୀୟ ତିମୋଥି 2:22 ପଦ। ଦ୍ୱିତୀୟ ତିମୋଥି 2:22। କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। ବାସ୍, ଏବେ କଣ କର? ପଳାୟନ କର। ବିଶ୍ୱାସ ପୁଅ ଝିଅ ମାନେ, ତମକୁ ତିନିଟା କଥା। ଗୋଟେ ହଉଛି କଣ କର? ଠିଆ ହବ ତାର ବିରୁଦ୍ଧରେ, ଈଶ୍ୱର ଦତ୍ତ ସଜ୍ଜା ପରିଧାନ କରି। ଆଉ ଦ୍ୱିତୀୟ ବିଷୟ କଣ କର? ବିଶ୍ୱାସ ସ୍ଥିର ଥାଇ ପ୍ରତିରୋଧ କର। ଆଉ ତୃତୀୟଟା ଦୌଡ଼ି ପଳେଇବା କଥା। ଯୋଉଠି ପ୍ରଲୋଭିତ ହେଇପାରେ ଠିଆ ହୁଅନ୍ତୁ ନାହିଁ। କୋଉ ପିଲା ଗୋଟେ ଉତ୍ପାତ ହଉଥିବ, କେଉଁଠି କେମିତି କେମିତି ହଉଥିବ, ତାକୁ ଦେଖି "Praise the Lord, hallelujah, glory, amen, ଯୀଶୁ ରକ୍ତର ଜୟ" ବୋଲିବା ଦରକାର ନାହିଁ, ସିଧା ପଳେଇବ। ଯୋଉ ଜାଗାରେ ପ୍ରଲୋଭିତ ହେଇପାରିବ ସେ ଠିଆ ମଧ୍ୟ ହେବ, ଠିଆ ହେବ। ଜାଣିଲ ଏ ପିଲାର ଗତିମତି ଠିକ ନାହିଁ, ଏ ଲୋକର ଗତିମତି ଠିକ ନାହିଁ, ଠିଆ ହବ କାହିଁକି? ଦେଖ ପରା ଦେଖୁଛି, ଦେଖୁ, କେତେ ଦେଖୁ ଦେଖୁ, Praise the Lord, hallelujah, ଚୁପ୍ ଶୈତାନ। ସେଟା ନାହିଁ। ଆପଣ କଣ କରିବେ? ସିଧା ପଳେଇ ଆସିବେ, ତୁ ରେ ଜାତିଆ ବୋଲି ପଳେଇ ଆସିବେ। କଣ କରିବେ ଆପଣ? ସେଠୁ ପଳାୟନ କରିବେ ଯୋଉ ଜାଗାରେ ପ୍ରଲୋଭିତ ହେଇପାରିବେ। ଝିଅମାନେ ଆପଣ ଜାଣିଛନ୍ତି, ପୁଅମାନେ କଥାବାର୍ତ୍ତା ହେଲା ବେଳେ ତାଙ୍କର ଗତିମତିରୁ ଜାଣିବେ କିସଟା ହଉଛି। ତାକୁ ଲେନ୍ ବାହାରିଲାବେ, ସିଂ ବାହାରିଲାବେ, ସବୁ ଜାଣିପାରିବା। ତୋର ଅବସ୍ଥା କେତି ଲୋ, କେତି ଲୋ, ଚୁପ୍ ଥା, ପୂଜା ପାଖ ପାଖ ଆସିକରି ହୋଇ ଆମେ ବିଶ୍ୱାସୀ କି ନାହିଁ? Praise the Lord, praise ତୋର ପ୍ରେଜ ଦ ଲର୍ଡ, ଭଲ ପିତା, ପ୍ରେଜ ଦ ଲର୍ଡ ଦରକାର ନାହିଁ ଆମକୁ। ଏବେ କଣ ହଉଛି? ଯୁବା ପୁଅ ଜଣକୁ କୁହାଯାଉଛି, ଅବିଶ୍ୱାସୀ ସହିତ ପ୍ରେମ କର ନାହିଁ। ହଉ, ହେଲେ ଆମେ ବିଶ୍ୱାସୀ ମାନେ ଟିକେ ନାଇଁ, ବିଶ୍ୱାସୀ ମାନଙ୍କୁ ବି ମନା କରାଯାଉଛି। ହଁ। ଆମେ ବାଇବଲର ପରମେଶ୍ୱର ଏତେ ସୁନ୍ଦର, ପରମେଶ୍ୱର ଏତେ ସୁନ୍ଦର। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ। ଖାଲି କାର୍ଡରେ ଏକା ଲେଖା ହଉଛି। ମାତ୍ର 4 ମାସ ପେଟେ ଥାଇକରି ବିବାହ ହଉଛନ୍ତି। ଦୁଇଥର ମେଡିକାଲ ଯାଇକରି ନଷ୍ଟ କରିକରି କାର୍ଡରେ ଲେଖୁଛନ୍ତି କଣ? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ, ତାର ଶଯ୍ୟା ଶୁଚି ଥାଉ। ସେଟା ନୁହେଁ। ସେଟା କୋଉଠି ଲେଖୁଛନ୍ତି? ଆଶୀର୍ବାଦ ବିବାହ କାର୍ଡରେ। ଯିବା ଆଶୀର୍ବାଦ ବିବାହ କାର୍ଡରେ କଣ ଲେଖାଯାଉଛି? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ, ତାର ଶଯ୍ୟା ଶୁଚି ଥାଉ। ମୁଁ କହିଲି, ଏଇଟା କିସ ପାଇଁ ଲେଖୁଛ? ଜଣକୁ କହିଲି, ଆଜି ପରିଚୟ ଲୋକ। ଏତେ ଉଦିଲିଆ ଯାଇଥିଲା, ଏଇଟା ତ ଆଶୀର୍ବାଦ କାହିଁକି ଲେଖିଲ? ନାଇଁ ବାବୁ, ମୁଇଁ ଲେଖି ନାହିଁ। ମୁଇଁ ଲେଖି ନଥାନ୍ତି, ମୁଁ ଜାଣି ନାହିଁ, ମୁଇଁ ତତେ ତ ଜଣା ନାହିଁ, କିଏ ଗୋଟେ କହିଲେ ଲେଖିଦେବୁ। ଯିବା ପୁଅ ଝିଅ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କଣ କରିବେ? ପ୍ରଥମରେ ତାର ବିରୁଦ୍ଧରେ ଠିଆ ହେବେ, ପ୍ରଭୃତି ତାର ଶଯ୍ୟାକୁ ପରିଧାନ କରିବେ, ବିଶ୍ୱାସ ସ୍ଥିର ରହିକରି ତାର ପ୍ରତିରୋଧ କରିବେ। ଆଉ ଯୋଉଠି ପଳାୟ ନ କର, ସେ ପଳେଇଛି, ରହିବେ ନାହିଁ ସେ ଜାଗାରେ, ରହିବେ ଛାଡ଼ିକରି ଜାଗା ପଳାନ୍ତୁ ଜାଗା। ସନ୍ଧ୍ୟା ସମୟରେ ଏକୁଟିଆ କଥା ହେବା ପାଇଁ, ଗପସପ କରିବା ପାଇଁ, ଟିକେ କଥା ହେବା, ଚାଲ ଟିକେ କଥା ହେବା, ଚାଲ ଗୁପଚୁପ ଖାଇ ଆସିବା, ଟିକେ ମୁହଁରେ କପଡ଼ା ବାନ୍ଧି ଯିବା। କାହିଁ କପଡ଼ା ବାନ୍ଧି? କପଡ଼ା ଖୋଲିଯିବେ, ଟିକେ କପଡ଼ା ଖୋଲ। ଲୁଚା ଲୁଚି ନାହିଁ, ଏଇଟା ନାହିଁ। ଏଇଟା ପ୍ରତିରୋଧ କରିବା ପାଇଁ ପଡିବ, ପଳାୟନ କରିବା। ଯୋଉ ଜାଗାରେ ପ୍ରଲୋଭିତ ହୋଇପାରିବେ, ଦୟାକରି ଯୁବା ଝିଅ ମାନେ ମନେ ରଖିଥାନ୍ତି, ଶୈତାନ ସବୁବେଳେ ଚାହିଁବ ଆମର ଚରିତ୍ର, ଆମ ସାକ୍ଷ୍ୟକୁ ନଷ୍ଟ କରିବା ପାଇଁ। ସବୁବେଳେ ସାବଧାନ ହେଇକି ରହିବ। ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି କେହି ଜଣେ, ମୁଁ ଯାହା ଚାହୁଁଛି ତା ଘର ଲୋକଙ୍କର ଇଚ୍ଛା ନଥାଉଛି କାହିଁକି? ବଢିଆ ପ୍ରଶ୍ନ ନାଇଁ? ସବୁର ମନକୁ ଗଲା ଏ ପ୍ରଶ୍ନ। ବହୁତ ପ୍ରଶ୍ନ, ବଢିଆ ପ୍ରଶ୍ନ କି ମୁଁ ଏ ଯୋଉଟା ଇଚ୍ଛା କରୁଛି, ଘର ଲୋକ କାହିଁକି ଇଚ୍ଛା? କିଏ ଉତ୍ତର ଦେବ କି? କଣଟା ଇଚ୍ଛା କରିବ? କଣ ସେ ଇଚ୍ଛା କରୁଛି? ସେ କାହାକୁ ଭଲ ପାଇବାକୁ ଇଚ୍ଛା କରୁଛି କି ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ଇଚ୍ଛା କରୁଛି କି ଲିପଷ୍ଟିକ୍ ଲଗେଇବାକୁ ଇଚ୍ଛା କରୁଛି କି ବିରିୟାନୀ ଖାଇବାକୁ ଇଚ୍ଛା କରୁଛି, କଣ ଗୋଟେ ଇଚ୍ଛା କରୁଛି? ସେ ଯୋଉଟା ଇଚ୍ଛା କଲେ ଘର ଲୋକ ଚୁପ ଥା, ହେବ ନାହିଁ, ପିନ୍ଧିବୁ ନାହିଁ, ଖାଇବୁ ନାହିଁ, ଯିବୁ ନାହିଁ, ଦେଖିବୁ ନାହିଁ, ବିବାହ ଗୋଟେ ନାହିଁ କହୁଛନ୍ତି। କାହିଁକି କହୁଛନ୍ତି? ପେଣ୍ଡି କେଉଁଠୁ କୁହ ତ, କଣ ପାଇଁ ଘର ଲୋକ ନାହିଁ ବୋଲି କହୁଛନ୍ତି? ଉତ୍ତର ଦେବ କି? ଠିକ ବିଷୟ ହେଇଥିବ ତ ଆମେ ମନା କରୁଛନ୍ତି ଆଉ। ହଁ, ସେଟା ଗୋଟେ କଥା ନାଇଁ କି? ହେଇପାରିବ। ମାନେ ତମେ ଯୋଉଟା ଠିକ ବୋଲି ଭାବୁଛ ଭୁଲ ହେଇଥିବ, ସେ ସବୁ ମନା କରୁଛନ୍ତି। ଆହୁରି କଣ ହେଇପାରିବ? ମା ବାପାର ଇଚ୍ଛା ଅଲଗା ଥିବ। ମା ବାପାର ଇଚ୍ଛା ଅଲଗା ଥିବ। ମାନେ କେତେ ବେଳେ ବେଳେ ବାପା ମା ତାଙ୍କର ଇଚ୍ଛା ଆମ ଉପରେ ଲଦିବା ପାଇଁ ଚାହୁଁଥିବେ। ଭଲଟା ବି ହେଇପାରେ, ଖରାପଟା ମଧ୍ୟ। ଏବେ ତୁମେ ବିଶ୍ୱାସୀ ହେଇଗଲ, ତୁମେ ପ୍ରଭୁକୁ ଜାଣିଲ, ବାପା ମା କହୁଛନ୍ତି ସେ ବିଶ୍ୱାସୀ ହଉ କି ନ ହଉ, ମଦୁଆ ହେଲେ ହେଇଥାଉ, ଚାକିରି ଦେଇ କରୁଥିଲେ ହେଲା। ଏଟା ବାପା ମାର ଇଚ୍ଛା, ସେ ଲଦିବା ପାଇଁ ଚାହିଁବେ। ତାପରେ ଇଚ୍ଛା ପଣ ନ ଜାଣିବା ପର୍ଯ୍ୟନ୍ତ। ନାଇଁ, ଇଚ୍ଛା କୋଉଠି? ଇଚ୍ଛା ତ ଗୋଟେ, ତମେ ଯୋଉଟା ଇଚ୍ଛା କରୁଛ ସେଟା ବାପା ମା ଇଚ୍ଛା କରୁନାହାନ୍ତି କାହିଁକି? ବାହାଘର କଥା କହିଲେ, ଝିଅ ଇଚ୍ଛା। ଝିଅ ଭାଇ ଗଲେ ବାହାଘର, ବାହାଘରକୁ କଥା। ବାହାଘର ପାଇଁ ଝିଅ ଜଣକୁ ଇଚ୍ଛା କରୁଛି, ବାପା ମା ଇଚ୍ଛା କରୁନାହାନ୍ତି। କୋଉ କୋଉ ଗ୍ରାଉଣ୍ଡରେ ଇଚ୍ଛା କରିବେ ନାହିଁ? ସୁନ୍ଦର ହେଇଥିବ ପାଇଁ ମନା କରିବେ। ଯଦି ବାପା ମା ସ୍ପିରିଚୁଆଲି ହେଇଥିବେ, ଦେନ୍ ଇଚ୍ଛା କରିବେ ନାହିଁ। ଆଉ ତ ଝିଅ ଯଦି ଆଉ ଦିଟା ବିଷୟ ଅଛି। ଯଦି ଝିଅ ପ୍ରଭୁଙ୍କୁ ଜାଣିଛି, ବାପା ମା ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ କେବେ ବି ପ୍ରଭୁଙ୍କୁ ଜାଣିଲା ଲୋକ ବିବାହ ବୋଲି ଚାହିଁବେ? ସେ କାହାକୁ ବି ବିବାହ ହେଲେ, ଯେମିତି ବି ହେଲେ ହେଇଥାଉ, ସେଟା ତାଙ୍କର ଇଚ୍ଛା ଥିବ, ଗୋଟେ କଥା ଠିକ ଅଛି। ତାପରେ ଯଦି ବାପା ମା ସ୍ପିରିଚୁଆଲି ହେଇଥିବେ, ଦେନ୍ ସ୍ପିରିଚୁଆଲ ଯଦି ହେଇଥିବେ ବୋଲେ ଆମକୁ ବି ସ୍ପିରିଚୁଆଲ ପିଲା ଆଗେ ଖୋଜିବେ। ଯଦି ଝିଅ ସ୍ପିରିଚୁଆଲ ହେଇନାହିଁ ବୋଲେ ସେ ସ୍ପିରିଚୁଆଲ ଇଚ୍ଛା କରିବ ନାହିଁ, ସେ ତା ଲାଇନ ସେ ଧରିବ। ହଁ, ତାପରେ ଆଉ? ଅନ୍ୟ ରିଲିଜନକୁ ଯଦି ପସନ୍ଦ କରୁଥିବ ବୋଲେ ମନା। କଣ କହିଲେ? ଅନ୍ୟ ଧର୍ମକୁ ଯଦି ପସନ୍ଦ କରୁଥିବ ବୋଲେ ମନା କରେ। ହଁ, ସେଇଟା ବି ସତ କଥା। ତୁମେ ଯଦି ବିଶ୍ୱାସୀ ହେଇକରି ଗୋଟେ ଅବିଶ୍ୱାସୀକୁ ବାହା ହେବା ପାଇଁ ଚାହୁଁଥିବ, ବାପା ମା ନିଶ୍ଚୟ ମନା କରିବେ। ସେଟା ବି ଗୋଟେ ହେଇପାରିବ। ହଁ, ତାପରେ ସବୁଠୁ ଆଉ କେହି କହିବ କି? ଯଦି ବାପା ମା ଖାଲି ଝିଅର କ୍ୱେଶ୍ଚନ ହେଇନଥିବ, ପୁଅର ବି ହେଇଥାଏ। ନାଇଁ, ଆମ ଜେନେରାଲ କଥା କହୁଛୁ ହେଲା, ପୁଅ ଝିଅର କଥା ମଧ୍ୟ। ପୁଅ ଝିଅ, ଝିଅ ମାନଙ୍କ ବୋଲି ନାହିଁ, ପୁଅ ମାନଙ୍କର କଥା ମଧ୍ୟ ହେଇପାରେ। ପୁଅ ମାନେ ବି ଇଚ୍ଛା କରୁଥିବେ। ଏଟା ପୁଅ ଲେଖିଛି କି ଝିଅ ଲେଖିଛି କାହାକୁ ଜଣା? ହ୍ୟାଣ୍ଡରାଇଟିଂ ମୁଁ ଜାଣିଛି, ପୁଅ କି ଝିଅ ଆଗେ କିଏ ଲେଖିଛନ୍ତି। କିନ୍ତୁ ପୁଅ ମାନେ ବି ବେଳେ ଇଚ୍ଛା କରୁଥିବେ, ବାପା ମା ମନା କରୁଥିବେ, ନାଇଁ କି? ହଁ, ତାପରେ? ପ୍ରଭୁ। ପ୍ରଭୁଙ୍କର ଇଚ୍ଛା କଣ ପ୍ରାୟୋରିଟି ଦେଲେ ଠିକ ହବ, ଆଉ କଣ? ହେବ ତ, ହେଲେ ତ ହେବ। ଆଉ କଣ କହିବ କି ବେଶୀ ଧାର୍ମିକ ହେଇଗଲା? ଆଉ ଟିକେ ସତର୍କ ଆସିବାର କଥା ହେବା। ତା ବିଷୟରେ କଣ ଜାଣିଥିବେ ବୋଧେ। ହଁ, ସେଟା କଣ କଥା ହେଇଥିବ? ଏ ଝିଅ ଜାଣିନଥିବ, କାରଣ प्यार तो अंधा है। ବାପା ମା ଜାଣିଥିବେ, ପଚାରିଥିବେ ସେ ପିଲା କେମିତି, ସେ ଝିଅ କେମିତି, ପଚାରିଥିବେ। ହେଲା, ଆକୁ ସେଟା ବେଶୀ ସବୁ ନ କହିକରି, ନାଇଁ ଆଉ ସେଟା ଠିକ ନାହିଁ, କରବା ନାହିଁ ବୋଲେ କାହିଁକି କରବା ନାହିଁ କୁହ। ତମେ ମୋର ପ୍ରେମ ପାଇଁ ତମେ ଚଳୁଛ, ତୁମେ ପଳି କୁରକୁରା ହେଇଗଲ। ଯେତେଟା ଆଣିଲେ ବି ମନା କଲେ ଆଉ। ହଁ, ସେଟା ବି କଥା। ପୁଅ କି ଝିଅ ଯେତିକି ପ୍ରସ୍ତାବ ଆଣିଲେ ମନା କଲା, କେମିତି ହବ ବାପା ମାଟା? ଏଇଟା ଗୋଟେ ଡେଞ୍ଜର କଥା ଏଇଟା। ବାପା ମା ତାହେଲେ ବିଚିତ୍ର ଲୋକ। ଏକ ବିବାହ କରିବା ମାନେ ତାକୁ ଘରେ ବସି ସବୁବେଳେ ତାକୁ ଖାଇ ଖାଇ ବସିଥିବ ପୁରା ଚିନ୍ତାରେ ଥିବ। ସେ ଚାକିରି କରି ଆଣୁଥିବ, ଖାଉଥିବ, ଆଣି କରି ବାଜୁଥିବ, ପିଲାମାନଙ୍କୁ ପୋଷୁଥିବ, କାହିଁ ଦରକାର ନାହିଁ ବୋଲେ। ପୁଅମାନଙ୍କ ପାଇଁ ବି ହେଇପାରେ, ଝିଅମାନଙ୍କ ପାଇଁ ବି ହେଇପାରେ, ସେମିତି ବି ହେଇପାରିବ। ଆହୁରି କଣଟା? ବାପା ମା କାହିଁକି ତମର ଇଚ୍ଛାକୁ ମନା କରୁଛ? ଜବ୍ କ୍ଷେତ୍ରରେ ହେଇପାରେ। ହଁ? ଜବ୍ କ୍ଷେତ୍ର। ଜବ୍ କ୍ଷେତ୍ରରେ ତମେ ତାର ଏମ୍ କଣ ଥିବ? ହଁ, ଇଏ ଗୋଟେ କାମ କରିବା ପାଇଁ ଚାହୁଁଥିବ, ବାପା ମା କହୁଥିବେ ସେ କାମ ଟିକେ କରିବ ନାହିଁ, ସେଇଟା ବି ଚାହୁଁଥିବେ। ଆହୁରି ତମ କଥା ମନେ କର, ମତେ କୁହ ଆଉ କଣଟା ହେଇଥିବ? କହିଦେ, କହିଦେ। କିଛି। ସମସ୍ତେ କୁହ ପୁରା, କିଛି କଥା ନାହିଁ। ଏ ପ୍ରଶ୍ନ କାହାଟା କାହାକୁ ଜଣା ନାହିଁ। ନହେଲେ କହିଲେ ଯେ ସେ ଆକା ଲେଖଲା କି ସେଇ ତ, ସେଠି ତ କିଛି ନାହିଁ ଏଇଟା। ଆହୁରି କୁହନ୍ତୁ। ଲେଖବା ଲୋକ ଚିମରା ଅଛି। ନାଇଁ, ଲେଖବା ଲୋକ କଥା ମତେ ମାରନ୍ତି ଯେ। ଆହୁରି କୁହନ୍ତୁ ଭାଇମାନେ, ଆପଣମାନେ ଗୋଟେ ଇଚ୍ଛା କରୁଛନ୍ତି, ବାପା ମା କାହିଁକି ମନା କରୁଛନ୍ତି? ଜେନା ବାବୁ କୁହନ୍ତୁ, କଣ ହେଇଥିବ? ନାଇଁ, ଆପଣ ଜଣେ ପୁଅ ବା ଝିଅ ଇଚ୍ଛା କରୁଛି, ବାପା ମା ନାଇଁ କରୁଛନ୍ତି, କଣ ପାଇଁ? ବେଳେ ବେଳେ ବାପା ମା ଇଚ୍ଛା କରୁଥିବେ, ଛୁଆ ବି ନାଇଁ କରୁଥିବେ। ତମର ଇଚ୍ଛା ତା ଇଚ୍ଛା କି, ମୋର ଇଚ୍ଛା ଇଚ୍ଛା ନାହିଁ କି କରୁଥିବେ ସେ। ବେଳେ ବେଳେ ବାପା ମା କଣ କହୁଥିବେ, ଆମେ ତତେ ଜନ୍ମ ଦେଇଛୁ, ତତେ ପଢେଇଛୁ, ତତେ ପୋଷିଛୁ, ତତେ ଖୁଆଇଛୁ, ଏବେ ଆମର ଇଚ୍ଛା ତୁଇ ମାନବା ପାଇଁ ବାଧ୍ୟ। ଯଦି ମାନବୁ ନାହିଁ, ତୁ କେନ ହେଲେ ପଢା, ତୁଇ ଆମର ଟୁକି ନାହିଁ। ଏଗୁଡ଼ା ଷ୍ଟଡି କରିବେ। ଶୁଣ, କାନ୍ଦି ଡରାଇବେ ବେଳେ ବେଳେ ପିଲାମାନେ, ଛୁଆମାନେ ବି ସେଠି ଡରାଇବେ ବେଳେ ବେଳେ। ମୋର ଇଚ୍ଛା ମାନିବ ନାହିଁ ବୋଲେ ବିଷ ଖାଇଦେବି, ପୁରା ଡେଇଁ ବୋଲିକିରି। କୋଉ ପାଖ କୋଉ ପାଖକୁ ଯାଇନାହାନ୍ତି, ଡର ତାଙ୍କ ମୁଣ୍ଡ କେତେ ରହିବ, ପୁରା ଡେଇଁ ପଡୁଥିବେ, ଡର ଡେଇଁବେ ପିଲା କଥା। ଆହୁରି ହଁ, କଣ ପାଇଁ ହଉଥିବ ଟିକେ କୁହ ତ। ଜଣେ ପୁଅ ବା ଝିଅ ଇଚ୍ଛା କରୁଛି, ବାପା ମା କୋଉ କୋଉ ରିଜନରୁ ତାକୁ ମନା କରୁଛନ୍ତି? ତାଙ୍କର ଇଚ୍ଛା ବିରୁଦ୍ଧରେ ହିଁ ହଉଥିବ। ସେଠି ଜଣଙ୍କର ବିରୁଦ୍ଧରେ ଆଉ ଜଣେ କିଛି କାମ ତ ଏଠି ଆମେ କେମିତି ସେ ଇଚ୍ଛାକୁ ମାନିପାରିବା କି ନ ମାନିପାରିବା? ଏସବୁ ଇଚ୍ଛାର କେନ୍ଦ୍ରରେ ଆମେ ପ୍ରଭୁଙ୍କୁ ରଖିପାରିବା ନାଇଁ କି? ବାଇବଲ କଣ କହୁଛି? ସେ ପିଲାମାନେ ପ୍ରଭୁଙ୍କ ସକାଶେ ଆମ ପିତାମାତାଙ୍କର, ଯେହେତୁ ପ୍ରଭୁ କହିଛନ୍ତି ମାନ ବୋଲିକରି, ପ୍ରଭୁଙ୍କ ସକାଶେ ମାନିପାରିବ, ପ୍ରଭୁଙ୍କ ସକାଶେ ଅମାନ୍ୟ ମଧ୍ୟ କରିପାରିବ। ଯଦି ସେ ଅବିଶ୍ୱାସୀ ହେଇଥିବ, ସେ ଯଦି ମଦୁଆ ହେଇଥିବ, ସେ ଯଦି ଛାତ୍ରା ହେଇଥିବ, ସେ ଯଦି ଆଜି କିଛିଟା ହେଇଥିବ, ହେ ବୋଲେ ନାଇଁ, ତୁ ଆମର କଥା ମାନୁନୁ, ପ୍ରଭୁ ସେ ଲୋକ ବାହା ହେଲେ ବୋଲି ମତେ କହିଛି। ହେଲା, ପୁଅମାନେ ସେଇଟା ମଧ୍ୟ ଆପଣ କହିପାରିବେ। ବଢିଆ ଝିଅଟା, ଆମର ଭଞ୍ଜିଆଟା ହେବ, ଆମର ଘରର ଲୋକଟା, ରାଣୀ, ରାନ୍ଧି ଦେବ, ପାଣି ଆଣିଦେବ, ଲୁଗା କାଟିଦେବ। ତମେ ଚାକରାଣୀ ଦରକାର ହେଲେ ଆଣିଦେବି। ମତେ ସ୍ତ୍ରୀ ଦରକାର, ମତେ ଲୁଗା ଦରକାର। ସେ ଖାଲି କୁଣି ମାତ୍ର ଲୋକ ଦରକାର ନାହିଁ। ମତେ ସ୍ତ୍ରୀ, ସେ ପରିତ୍ରାଣ ପାଇଥିବା ଦରକାର, ସେ ପାଠ ପଢିଥିବା ଦରକାର, ସେ ପ୍ରଭୁରେ ବଢିଥିବା ଦରକାର। ଠିକ ଅଛି, ବଢିଆ ପ୍ରଶ୍ନ ଥିଲା। ସମସ୍ତେ ପ୍ରଶ୍ନ ଉତ୍ତର ପାଇଗଲ। ତାପରେ ଆଉ ଗୋଟେ, ଯଦି ପ୍ରଭୁଙ୍କର ଇଚ୍ଛା ଥିବ, ଘର ଲୋକଙ୍କ ଇଚ୍ଛା ନଥିବ, ହେଲେ କଣ କରାଯିବ? କଣ କରାଯିବ? ବାଇବଲ ଲେଖା ଅଛି, ବାପା ମାଙ୍କର ଆଜ୍ଞା ବଢିଆ। ଯଦି ପ୍ରଭୁଙ୍କ ଇଚ୍ଛା ଥିବ, ଘର ଲୋକଙ୍କ ଇଚ୍ଛା ନଥିବ, କେମିତି ହେବ ସେଟା? ପ୍ରଭୁଙ୍କର ଇଚ୍ଛା ବୋଲି କେମିତି ଜାଣିଲେ ଯେ? ପ୍ରଭୁଙ୍କର ଇଚ୍ଛା ବୋଲି ଆମେ କେମିତି ଜାଣିବା ନାଇଁ କି? ପ୍ରଭୁଙ୍କ ଇଚ୍ଛା ବୋଲି କେମିତି ଜାଣିବା? ବିବାହ କ୍ଷେତ୍ରରେ ଯଦି ଆମେ ଯିବା, ପ୍ରଭୁଙ୍କ ଇଚ୍ଛା କଣ? ସମାନ ଜୁଆରେ ଯଚାଯିବ ନାହିଁ, ଅନ୍ଧକାର ସହିତ ସମ୍ପର୍କ ରଖିବ ନାହିଁ, ସେ ବିଷୟରେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ହେଇଥିବା ଦରକାର। ମୁଁ ସବୁବେଳେ ଯିବା ମାନେ କୁହେ, ତେବେ ଖ୍ରୀଷ୍ଟିଆନ ପୁଅ ଝିଅମାନେ ଖ୍ରୀଷ୍ଟିଆନ ପୁଅ ବା ଝିଅକୁ ବିବାହ ହୁଅ ନାହିଁ, ଯଦି ସେ ପରିତ୍ରାଣ ପାଇନି, ପ୍ରଭୁଙ୍କୁ ଗ୍ରହଣ କରି ଗୋଟେ ଭଲ ବିଶ୍ୱାସୀ ଜୀବନ କାଟୁ ନାହିଁ, ସେ ଖ୍ରୀଷ୍ଟିଆନ ହେଲେ ବି ଆମକୁ ଲୋଡ଼ା। ବାଇବଲ ପଢିବ ନାହିଁ, ପ୍ରାର୍ଥନା ନାହିଁ, ପରିତ୍ରାଣ ପାଇନାହିଁ, ପବିତ୍ର ଆତ୍ମାର ଅନୁଭୂତି ନାହିଁ, ବାପ୍ତିସ୍ମ ନେଇ ନାହିଁ, ଖ୍ରୀଷ୍ଟିଆନ ଜୀବନ କାଟୁ ନାହିଁ, ସେ କି ଲେଖାରେ ଖ୍ରୀଷ୍ଟିଆନ? ଖାଲି ଚର୍ଚ୍ଚ ଲାଗିଲେ ଖ୍ରୀଷ୍ଟିଆନ, ଲୁଗାପଟା ପିନ୍ଧି ଚର୍ଚ୍ଚ ପଳେଇଲେ ଖ୍ରୀଷ୍ଟିଆନ, ପର୍ବ ମାନିଦେଲେ ଖ୍ରୀଷ୍ଟିଆନ, ତାରା ଝୁଲାଇ ଦେଲେ ଖ୍ରୀଷ୍ଟିଆନ? କେମିତି ଖ୍ରୀଷ୍ଟିଆନ? ସେମିତି ହବନି ସେ ତ। ପ୍ରଭୁଙ୍କ ଇଚ୍ଛା ଏଗୁଡ଼ାକ ଆମେ ଦେଖୁଛୁ। ଏଇଟା ହଉଛି ପ୍ରାୟୋରିଟି। ପ୍ରଭୁ କେତେ ଗାଇଡଲାଇନ ଦେଇଛନ୍ତି, ତୁମେ କାହାକୁ ବାହା ହବ, କାହାକୁ ବାହା ହେବନି। ସେ ଗାଇଡଲାଇନରେ ଆପଣ ଯିବା ଦରକାର। ହଁ, ତ ପ୍ରଭୁଙ୍କର ଇଚ୍ଛା ଯଦି ଅଛି ସେଇଟା, ଆପଣ ଖାଲି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଯଦି ତମର ଇଚ୍ଛା ଥିବ। ଯୋଉ ପରମେଶ୍ୱର ମେଘର ଗତିପଥ ବଦଳାଇ ଦିଅନ୍ତି, ପବନର ଗତିପଥ ବଦଳାଇ ଦିଅନ୍ତି, ପଥରରୁ ପାଣି ବାହାର କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି, ଯଦି ପ୍ରଭୁଙ୍କର ଇଚ୍ଛା ଥିବ, କିଦିରି କିଦିରି ଆସିବାଟା ଆସିବ। ଆପଣ ଖାଲି ପ୍ରାର୍ଥନା କର, ପ୍ରଭୁ, ଯଦି ଆପଣଙ୍କର ଇଚ୍ଛା ଅଛି ଏଟା ହେଉ, ନହେଲେ ଖସ ଖସ ଯାଉ। ଆସିବ। ବିରିୟାନୀ ଖାଉ, ସମୋସା ଖାଉ, ହର୍ଲିକ୍ସ ପିଉ, ଚା ଖାଉ, ଯେତିକି ଖାଉଛି ଖାଉ, ମୁଣ୍ଡିଆ ମାରିଦେବା, ନମସ୍କାର କରିଦେବା, ପ୍ରାର୍ଥନା କରି ବିଦାୟ ଦେଇଦେବା। ମାତ୍ର କଥା ଦେଖ କିଛି ବୋଲି କହିଲେ ହେଲେ ଲୋଡ଼ା ନାହିଁ ସେଟା। ମଝି ମଝିରେ ମେସେଜ, କାହିଁକି ତୁମେ କଲ୍ କରୁନ? ସେଟା ବି ହେବ ନାହିଁ। ସେଟା ମଝିରେ କିଛି ନାହିଁ, ଚୁପଚାପ ହେଇଦିଅ। ଯଦି ପ୍ରଭୁଙ୍କ ଇଚ୍ଛା ଥିଲେ ଆସିବାଟା ଆସିବା, ଆସିବା। ଯଦି ବିଶ୍ୱାସ ସେତିକି ଅଛି, ଆପଣ ପ୍ରାର୍ଥନା କରନ୍ତୁ। ଝିଅମାନେ, ତୁମ ଘରେ ଯୋଉ ପ୍ରସ୍ତାବ ଆସିବ, ଖାଲି ପ୍ରାର୍ଥନା କର, ପ୍ରଭୁ, ଏଟା ତମର ଇଚ୍ଛା ହେଲେ ଥାଉ, ନହେଲେ ଯାଉ। ପ୍ରଭୁଙ୍କର ଇଚ୍ଛା ଦୁର୍ଲଭ ଗୋଟେ ବିଷୟ। ଆଉ ଆପଣ ପ୍ରସ୍ତାବ ଆସିଲେ କୌଣସି ଗୋଟେ ପ୍ରଭୁରେ ବଢ଼ିଥିବା ଲୋକଟା ପରାମର୍ଶ ନେବାଟା ବି ଭଲ କଥା, କାରଣ ପରମେଶ୍ୱର ତାଙ୍କ ଦାସ ଦାସୀ ମାନଙ୍କ ଦେଇ ମଧ୍ୟ କଥା ହୁଅନ୍ତି। ତ ପ୍ରଭୁଙ୍କ ଇଚ୍ଛାକୁ ଆପଣ ଲଢ଼ିକି ଆଗକୁ ବଢ଼ିବା ଦରକାର। ଆଉ ଗୋଟେ, ଏଇ ଯୁବାବସ୍ଥାରେ ମୁଁ ଅନେକ ପାପ କରିଛି। ସବୁ ଯୁବାମାନେ କରନ୍ତି। ମୁଁ ଫେରିବା ପାଇଁ ମଧ୍ୟ ଚାହୁଁଛି, କିନ୍ତୁ ମନ ପରିବର୍ତ୍ତନ ହୋଇପାରୁନି। ବହୁତ ସୁନ୍ଦର କଥା ନାଇଁ? ସେ ଜେନୁଇନଲି, ଅନେଷ୍ଟଲି ଲେଖୁଛନ୍ତି, ବଡ଼ କଥା। ମୁଁ ପାପ କରିଛି, ଫେରିବା ପାଇଁ ଚାହୁଁଛି, ହେଇପାରୁନି। ପ୍ରାର୍ଥନା କରନ୍ତୁ, ପ୍ରଭୁ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଖାଲି ଗୋଟେ କୁହନ୍ତୁ, ପ୍ରଭୁ, ମୋତେ ସାହାଯ୍ୟ କର, ମୁଁ ବାହାରିବା ପାଇଁ ଚାହୁଁଛି। ପରମେଶ୍ୱର ସାହାଯ୍ୟ କରିବେ, ସାହାଯ୍ୟ କରିବେ। ତାପରେ ମୁଁ ପ୍ରାର୍ଥନାରେ ବଢ଼ିବା ପାଇଁ ଚାହୁଁଛି, ବାକ୍ୟରେ ମଧ୍ୟ ବଢ଼ିବାକୁ ଚାହୁଁଛି, କିନ୍ତୁ ହେଲେ ପାରୁନାହିଁ। ଆପଣ ମନେ ରଖିଥାନ୍ତୁ, ଏ ପ୍ରାର୍ଥନା କରିବା ଆଉ ବାଇବଲ ପଢ଼ିବା, ଏଟା ଖ୍ରୀଷ୍ଟିଆନ ଜୀବନର ଅଭିନ୍ନ ଅଙ୍ଗ। ଏହାର ବିନା ଆପଣ ବଞ୍ଚିପାରିବେ। ଏଟା ଗୋଟେ ପକ୍ଷୀ ଉଡ଼ିଲା ଭଳିଆ, ଦୁଇଟା ଡେଣା ଯେମିତି ଥିବ, ଗୋଟେ ଡେଣାରେ ବାଇବଲ ପଢ଼ିବାଟା, ଗୋଟେ ଡେଣାରେ ପ୍ରାର୍ଥନା। ଗୋଟେ ଡେଣାରେ ଉଡ଼ି ହେବ ନାହିଁ, ଦୁଇଟା ଦରକାର ଆପଣଙ୍କୁ ଉଡ଼ିବା ପାଇଁ। ଏଟା ଆପଣଙ୍କୁ ନିହାତି ଦୁଇଟା ଦରକାର। ତ ଯୁବାବସ୍ଥାରେ ଭୁଲ ହେଇପାରେ। ବାଇବଲରେ ଆମେ ଅନେକ ଲୋକଙ୍କୁ ଦେଖୁଛୁ, ଯୁବାବସ୍ଥା ସେମାନେ ଭୁଲ କରିଛନ୍ତି। ଏଇଥିପାଇଁ ଲେଖା ହେଇଛି ଯେ ତୁମେ ବି ଭୁଲ କରିପାର, କିନ୍ତୁ ତୁମେ ଭୁଲରେ ରୁହ ନାହିଁ ବୋଲି ଲେଖା ଅଛି। ଆଇବଙ୍କ ବିଷୟରେ ଦେଖିବେ ଗୋଟେ, ଆଇବ 13 ପର୍ବ 26 ପଦ, ଆଇବ 13 ପର୍ବ। କାରଣ ତୁମ୍ଭେ ମୋ ବିରୁଦ୍ଧରେ ତିକ୍ତ କଥା ଲେଖୁଅଛ ଓ ମୋ ଯୌବନ କାଳର ଅପରାଧ ଭୋଗ କରାଉଅଛ। ଆଇବ କଣ କହୁଛନ୍ତି ଆମେ ଜାଣିନଥିଲୁ, କିନ୍ତୁ ଆଇବ ଲେଖୁଛନ୍ତି ମୋର ଯୌବନ କାଳର ପାପ। କିନ୍ତୁ ଆଇବ ସେ କଣ ଲେଖାଯାଉଛି? ଆଇବ 1 ପର୍ବ ତାର 1 ପଦରେ, ସେଇ ମନୁଷ୍ୟ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। କେତେ ବଢିଆ ଲେଖାଯାଉଛି। କିନ୍ତୁ ସେ କଣ କହୁଛନ୍ତି? ମୁଁ ଯୌବନ ଅବସ୍ଥାରେ ଭୁଲ। ଆପଣ ଭୁଲ କରିଛନ୍ତି ବୋଲି ଆପଣ ଭାଙ୍ଗି ପଡନ୍ତୁ ନାହିଁ, ଭୁଲରେ ରୁହନ୍ତୁ ନାହିଁ। ଭୁଲ ତ ହୁଏ, କିନ୍ତୁ ଭୁଲରେ ରହିବାଟା ବଡ ଭୁଲ। ଆପଣ ଏବେ ରାସ୍ତାରେ ଗଲାବେଳେ କୁକୁର ଭଗେଇଛି, ଚକଟି ଦେଲେ, କିଛି କରିବେ? ଚକଲେଟ ଦେଲେ ଥାଉ, କିଏ ନାଇଁ, ଆପଣ ସାଙ୍ଗେ ସାଙ୍ଗେ ଧରିଦେବେ। ସେଇଟା ଆପଣ କରିବା ପାଇଁ ପଡ଼ିବ। ଭୁଲ ହେଇପାରେ, କିନ୍ତୁ ଭୁଲରେ ରହିବ। ଭୁଲରେ ସୁଦ୍ଧା ଭୁଲ ଯଦି କରିଦେଇଛନ୍ତି, ଭୁଲରେ ରୁହନ୍ତୁ ନାହିଁ, ଭୁଲରୁ ବାହାରି ଆସନ୍ତୁ। ଆପଣ ସେୟା କରିପାରିବେ। ଯୁବାବସ୍ଥାରେ ଭୁଲ ହୁଏ, କିନ୍ତୁ ସ୍ୱୀକାର କରି ଛାଡ଼ିବା ପାଇଁ ଚେଷ୍ଟା କରିବେ, ପ୍ରଭୁ, ମୁଁ ବାହାରିବା ପାଇଁ ଚାହୁଁଛି। କିନ୍ତୁ ଯୁବା ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପାପଟା ଭଲ ଲାଗେ ସବୁବେଳେ। ପାପ ସବୁକୁ ଭଲ ଲାଗିବ। ସିନ୍ ହଉଛି ସ୍ଲୋ ସୁଇସାଇଡ୍ ଭଳିଆ। ଧୀରେ, ଏକା ସାଙ୍ଗେ ମରବ ନାହିଁ, ଧୀରେ ଧୀରେ ମରବ। ସେ ଭଲ ଲାଗିବ ପାପ। ଯେମିତି ବେଙ୍ଗକୁ ଥଣ୍ଡା ପାଣି ଭଲ ଲାଗିବ, କିନ୍ତୁ ଉଷୁମ କଲେ ଉକୁଲି କରି ବିଲି ଯିବ ସେଟା, ଭାରି କରି ଆସିବ ନାହିଁ। ଠିକ ସେମିତି ଏକା, ପାପ ଦେହ ସୁହା ହେଇଗଲା ପରେ, ପାପ ଅଭ୍ୟାସ ହେଇଗଲା ପରେ, ପାପ ପରି ଆଉ ଲାଗେ। ଟିଭି ଦେଖିବାଟା ପାପ ପରି ଲାଗିବନି। ସବୁ ତ ଦେଖୁଛନ୍ତି, ଓଡ଼ିଆ ସବୁ ଖାଉଛନ୍ତି, ସବୁ ଲୋକ ସମସ୍ତେ ସମସ୍ତେ କରିବେ, ଏମିତି ହେବ ସବୁ। ରାତିରେ କଥା ହେବେ ପୁଣି, ସମସ୍ତେ କହୁଛନ୍ତି, ମୁଁ ମିଶା ଦେଖିଲି, ଏବେ ଅଭ୍ୟାସ ହେଇଗଲାଣି। ଏବେ ଛାଡ଼ି ବି ପାରୁନି, କଥା ନହେଲେ ରହିପାରୁନି, ନ ଦେଖିଲେ ରହିପାରୁନି, ରହିପାରୁନି। ସେ ନ ଆଇଲେ ବୋଲି ଭାଇ ଭାଇ ହେଇଯାଉଛି ସେ, କାରଣ ପାପ ଅଭ୍ୟାସ ତାର ହେଇଗଲା। ସେଟା ସମସ୍ୟା। ତାପରେ ଲେଖାଯାଉଛି, ଯଦି ବାଇବଲ ଆଧାରିତ ଶିକ୍ଷା ଗୋଟେ ୟୁଥକୁ ଠିକ ସେ ନ ମିଳେ, ଯଦି ବାଇବଲ ବିରୋଧ ହୋଇଥାଏ, ଏଜ ଏ ୟୁଥ ଆମେ କ'ଣ କରିବୁ? ସେ ଫ୍ୟାମିଲି ହଉ ବା ଚର୍ଚ୍ଚ ହଉ ବା ଅନ୍ୟ ଜାଗା ହେଉ, ଯଦି ଆମେ ପ୍ରତିରୋଧ କରୁ ବା ସେମାନଙ୍କ ସହମତ ନ ହଉ, ତାହେଲେ ଆମେ ଯୌବନ କାଳରୁ କେହି ତୁଚ୍ଛ ନ କରୁ ଭଳି କାର୍ଯ୍ୟ କେମିତି ହୋଇପାରିବ? ବାଇବଲ କହୁଛି, ଯୌବନ କାଳ ତୁମକୁ କେହି ତୁଚ୍ଛ ନ କରୁ। ବିଶେଷ କରି ଯୌବନ କାଳରେ ଆମେ ଅନେକ ଭୁଲ କରିଥାଉ, ଏଇଥିପାଇଁ ଯେ ଆମକୁ ସଠିକ ଶିକ୍ଷା, ଏମିତି ଶିକ୍ଷା ଯଦି ଆଗରୁ ମିଳିଥାନ୍ତା, ଭୁଲ କରୁଥିଲୁ ଆମେ। ଅନେକ ଲୋକ ଏବେ ରିଗ୍ରେଟ୍ କରୁ, ସତ ମାନେ ବସିକରି, ଓହୋ, ମତେ ଆଗରୁ କାହିଁକି ଶିକ୍ଷା ମିଳିଲାନି? କାହିଁକି ଆମେ ଭାବୁଛୁ ବିଶ୍ୱାସୀ ବୋଲେ ବିଶ୍ୱାସୀ, ଖ୍ରୀଷ୍ଟିଆନ ବୋଲେ ଖ୍ରୀଷ୍ଟିଆନ, ସମସ୍ତେ କରୁଛନ୍ତି, ଆମେ ବି କରିବା। କିନ୍ତୁ ଏବେ ବସିଲା ପରେ ଭାବୁଛୁ, କାହିଁକି ଆମକୁ ଶିକ୍ଷା? ମୁଁ ବି ଅନେକ ଭୁଲ କରିଛି। ପରେ ଭାବିଲେ, ଏବେ ଆମକୁ କାହିଁକି ଶିକ୍ଷା ଦେଲେ? ଏବେ ଆପଣମାନଙ୍କୁ ବସେଇ ଯଦି ଘଣ୍ଟା ଘଣ୍ଟା ଶିକ୍ଷା ଦଉଛୁ, ଆମକୁ କିଏ ଶିକ୍ଷା ଦେବା ଲୋକ ନଥିଲେ। ଆମ ସମୟରେ ତ ସେମିତି ନଥିଲା, ଆଉ ଏତେ ନଥିଲା ଆମ ସମୟରେ ଯେ ସେମାନଙ୍କୁ କ୍ୟାରିୟର ବିଷୟରେ କୁହ। କ୍ୟାରିୟର ବିଷୟରେ କେହି କହିନାହାନ୍ତି। କ୍ୟାରିୟର ବିଷୟ କହିଲେ ଭଲ କରି ପଢିଥାନ୍ତୁ। କ୍ୟାରେକ୍ଟର ବିଷୟରେ ବି କେହି କହିନାହାନ୍ତି, ତା ବିଷୟରେ ଚିନ୍ତା ବି କରିନୁ। ଯୁବା ଅବସ୍ଥାରେ କ'ଣ ବି କଲେ ହବ, ସମସ୍ତେ କରୁଥିଲେ, ଆମେ ବି କରୁଥିଲୁ। ଆମ ସମୟରେ ତ ମୋବାଇଲ ନଥିଲା। ମୋବାଇଲରେ ମେସେଜ ଥିଲା କି? ଚିଠି ଲେଖିବାର ଥିଲା, ନହେଲେ କାନ୍ଥ ବାରରେ L+S D or N, D+N। D ବୋଲେ କିଏ ହେଇଥିବ? ଦୀପାଳି ହେଇଥିବ। ଏନ୍ ବୋଲେ କିଏ ହେଇଥିବ? ଏନ୍ ବୋଲେ ନରେଶ ହେଇଥିବ। ଏମିତି ତ କୋଉ ବାଥରୁମରେ, କାନ୍ଥି ବାରରେ, କୋଉ ଚର୍ଚ୍ଚ ପାଖରେ, କବାଟ କଳେ, ସବୁଠି ଯୋଉଠି ବସିଲେ 10ଟା D+N, N+T, T+T ବୋଲି ଏଇଟା ଆମ ଚାଲିଥିଲା ଆମର। ଏଠି ଲୋ ତାକୁ ଲେଖୁଛି ପୁଣି ଦେଖ, ଏଇଟା ଆମର ଥିଲା, ଏତେ ଆମର ନଥିଲା। ଆଜିକାଲି ଯେମିତି ଫେମସ୍ ହେଇଗଲାଣି, ସବୁ ମେସେଜ ପଟାପଟି ହେଉଛନ୍ତି, ରାତିରେ କଥାବାର୍ତ୍ତା ହେଉଛନ୍ତି, ଫଟୋ ଦେଖି ଦେଖି କଥାବାର୍ତ୍ତା, କେତେ ସୁନ୍ଦର ନୁହେଁ କି? ଏବେ ପାପ ପୁରା ପୂର୍ଣ୍ଣ ମାତ୍ରାରେ କାମ କରୁଛି। ଏ ପ୍ରକାର ସମୟରେ ଆମେ ବସବାସ କରୁଛୁ। ତ ବାଇବଲ ଶିକ୍ଷା ମିଳିଛି, ତ ଆପଣମାନେ ଚେଷ୍ଟା କରିବେ ଯେପରି ଆପଣମାନଙ୍କୁ କେହି ତୁଚ୍ଛ ନ କରେ, କେହି ତୁଚ୍ଛ ନ କରେ। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ। ଆଉ କେହି ଜଣେ ପଚାରୁଛନ୍ତି, ଆମକୁ ସିଦ୍ଧ ହେବା ପାଇଁ ପଡ଼ିବ। ଆମ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆମକୁ ସେମିତି ସିଦ୍ଧ। ଖ୍ରୀଷ୍ଟିଆନ ଜୀବନ ହେଉଛି ସିଦ୍ଧତା ଆଡ଼କୁ ଯିବାଟା। ଆମେ ଆପଣ ଗୋଟେ ଦିନ ସିଦ୍ଧ ହେଇପାରିବେନି। ଗୋଟେ ଦିନ ଉଠି ଦୌଡ଼ି କହୁଛନ୍ତି କି ମା ପେଟରୁ ବାହାରିଲେ, ତାପରେ ଦୌଡ଼ି ଦୌଡ଼ି କଲେଜ ଗଲା ହେଇକରି, ତାପରେ ସନ୍ଧ୍ୟା ବେଳକୁ ବିବାହ ହେଇକରି ଆଣିଲି ଗୋ ତାର ପାଇଁ ଗୋଟେ। ସେ ମା ପେଟରୁ ଜନ୍ମ ହଉଛି, ତାପରେ ବସବ, ରେଙ୍ଗସବ, କଥା ହବ, ଖାଇବ, କେତେ ଚିଠି ହାଗି ହବ, ତାପରେ କେତେ ଷ୍ଟୋରି ଅଛି। ସବୁ ଷ୍ଟୋରି ସରିଲା ପରେ ସେ ଯୁବା ହେବ। ଠିକ ସେମିତି ଆତ୍ମିକ ଜୀବନ ସେମିତି ଆପଣ ପଢିବେ, ଆତ୍ମିକ ଜୀବନ ସେମିତି ପଢିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବସିବା ସମୟରେ ଆପଣମାନଙ୍କର ଗୁଡ଼ାଏ ପ୍ରଶ୍ନ ଅଛି। କାଲିକି ବି ପ୍ରଶ୍ନ ଆପଣ ପଚାରିବେ, କିନ୍ତୁ କାଲିକି ଟିକେ ପ୍ରାକ୍ଟିକାଲ ପ୍ରଶ୍ନ ଗୁଡ଼ା ପଚାରିବେ, ବେଶୀ ବିବ୍ଲିକାଲ ନାହିଁ। ଆପଣ ପ୍ରଶ୍ନ ଗୋଟେ ଅଛି, ପ୍ରଶ୍ନ ଆରି ଗୋଟେ ପଚାରୁଛନ୍ତି, କିଛି ନାହିଁ। ଦୁକା ଗୋଟି ଧରିଛି, ହାତ ଆଉ ସିଏ ହେବ କି ହେବ ନାହିଁ? ସମସ୍ୟା କହିବାକୁ ଡକ୍ଟର ପାଖରେ ଯିବେ, ମତେ କିଛି ହଉନାହିଁ, ଖାଲି କେମିତି କେମିତି ଲାଗୁଛି। ଜଣେ ଓକିଲ ଯଦି କେସ୍ ଲଢୁଛି, ତାକୁ ସବୁ କହିବାର ଅଛି। ସେ ଲୋକକୁ ମୁଇଁ ମତେ ମାରିଛି ଆଉ ଚାକୁ ସେଠି ଫିଙ୍ଗିଛି, ସେ ଚାର ଲୋକ ଦେଖିଛନ୍ତି ବୋଲେ ସେ ଓକିଲ ତିଆର କରିବ। କଣ କରିବା ଅଛି କହିବେ ନାହିଁ। ସେ ଓକିଲ ଆଣିବ, ଚାକୁ ଆଣିବ, ଚାର ଲୋକ ଠିଆ କରିବ, ଏଠି ଚାକୁ ଏଠି ମାରିଥିଲା ବୋଲେ କେସ୍ ଆରମ୍ଭ କଲେ। ଓକିଲ ଉଲ୍ଟା କହିବ, ତମେ କାହିଁକି ଏଟା ଲୁଚାଇବ? ଡକ୍ଟର ପାଖରେ ଆମେ ବେଳେ ଲୁଚାଇ ଥାଉଛୁ, ଲୁଚାଇଲେ ହେବ କି ନାଇଁ? ବାଳ କାଟିବାକୁ ଯଦି ଆମେ ଯାଉଛୁ, ଆମେ ଚାହୁଁଛୁ ମୋର ବାଳ ଏମିତି କାଟୁ, କାଟ ଭାଇନା କାଟ ବୋଲେ ପୁରାଇ ଦେବ। ଘରେ ଆଗେ କାହିଁକି ମନ୍ଦି କାଟଲା? କାଟ ତ କାଟ, କହିଲ କି ନାହିଁ? କି ସାର୍ କହିବି ଥା, ଯଦି ତୁମେ କହିବ ବୋଲେ ଠିକ ଅଛି। ତ କାଲିକି ଆପଣ କଣ କରିବେ? ରିଅଲ ପ୍ରଶ୍ନ, ରାତି ସାରା ଯାହା ଯାହା ସମସ୍ୟା ଅଛି, ଦୁଇଟା ହଉ, ଚାରିଟା ହଉ, ପାଞ୍ଚଟା, କାଲି ଆମେ ଆଫ୍ଟରନୁନ୍ ପୁରା ଆମେ କେବଳ ସମସ୍ୟା ବିଷୟରେ ଚିନ୍ତା କରିବା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସମସ୍ୟାପୂର୍ଣ୍ଣ ଜୀବନରୁ ବାହାରିକି, ଗୋଟେ ଅଜ୍ଞାତ ସ୍ଥାନରୁ ବାହାରିକି, ଅବହେଳିତ ସ୍ଥାନରୁ ବାହାରିକରି ଦାଉଦ ରାଜା ହେଇପାରିଲେ। ଆଉ ସେଇ ପ୍ରଭୁ ଆପଣଙ୍କ ପ୍ରଭୁ ଅଟନ୍ତି।